नमस्कार आजिरा चर्चा को स्वागत न्यायपालिका गणतंत्र रे एक प्रमुख अंग अटे शासन व्यवस्था रु जेतेबेले लोके आस्था हरई न्यायपालिका उपरे तांकर विश्वास रखी थांती किंतु देशर प्रधान विचारपति जदि असहाय कि कांदिबे ताले व्यवस्था रे कोठी ना कोठी टिके त्रुटि अछि बेले कि धरि नबाकू पड़िबो तो ए संपर्क रे आज एक विस्तृत चर्चा कांदिले बिचारपति ए संपर्क रे आज आम अतिथि मान अछि तांकू मु परिचय कर देउछि मो पाखरे अछन्ति डॉक्टर बिकाश दास जणे आईन विशेषज्ञ भावरे ओडिसा रे परिचित एवं जस्टिस उमाशंकर मिश्र जणे अवसरप्राप्त विचारपति एवं मानवाधिकार कर्मी श्रीकांत पाकल आपण मानक बहुत बहुत आज चर्चा को स्वागत वर्तमान चर्चा पूर्वर समस्त अतिथि मानक अवगत निम्ते आम जानूचु कि गत रविवार दिन दिल्ली रे जो कॉन्फ्रेंस होता सबु राज्यर विचारपति मान को लेकिन एवं मुख्यमंत्री को लेकिन जो कॉन्फ्रेंस होता सेठी देशर सर्वोच्च न्यायालय सुप्रीम कोर्टर प्रधान विचारपति जस्टिस टीएस ठाकुर जो भाव विहोल होकर कांदिले एवं जो थे खोद प्रधानमंत्री मध्य उपस्थित थे जो न्यायपालिका को लेकिन जो आम जो गोटे आस्था थिला कि न्यायपालिका शेष किसी आम विचार पाइब किंतु जोठी न्यायपालिका असहाय होती खोद विचारपति प्रधान विचारपति निजर असहायता प्रकाश कर तो आमे कौन कहवा जे ये व्यवस्था रे किछी ना किछी आमको भूल रहीगला कि तो जस्टिस मिश्र प्रधान विचारपति ये असहायता कहीं कांदिले आपण कौन भावुछन्ति प्रधान विचारपति क्षोभ प्रकाश करिवार कारण हला वर्तमान देशर केस संख्या बहुत बढ़ी चली केस शीघ्र डिसाइड हो पार नहीं गोटे गोटे केस 15 वर्ष 20 वर्ष चल लग जागुड़ा शीघ्र समाधान हमार संभावना देखा जाऊनि से कारण प्रधान विचारपति क्षोभ प्रकाश कर उद्वेग प्रकाश कले किंतु ये दुईट कथा उठू जे आमर एक्जिस्टिंग लॉ जो लॉ चलू से एक्चुअली केसर संख्या को कमे दि जापर कि ये है गोटे प्रश्न द्वितीय प्रश्नटी जदि एक्जिस्टिंग लॉ हो पार ना तो लॉ को आहरी सुदृढ़ कर कि तृतीय प्रश्न होदि आम पनिशमेंट सिस्टम को बढ़ईदे लोक मैंने डरिक प्रिभेन्टेड करेंगे ना आम देखु जो फॉरेन कंट्री जो मैंने स्ट्रंग पनिशमेंट रही रेट ऑफ क्राइम कम जदि पनिशमेंट स्ट्रंग हम अनेक लोक डरिक करेंगे ना क्राइम बिलकुल बंद नईपे कि अनेक लोक करेंगे ना पनिशमेंट को जदि आम कोहल करवा जेल गलापर जेल जो व्यवस्था रही बर्तमान दुखदायक नहीं गोटे प्रकार आरामदायक हो गरीब लोकों तो धनी लोकपाई दुखदायक हो पाए तो गरीब लोक जे खावा पाने क्राइम कला रेप कला गला आराम सेमती शुणु सर आपत के कहे जे बर्तमान आम देखुचे आमर जो स्टाटिस्टिक्स अच्छी 2013 सुधा आम पाखे गोटे स्टाटिस्टिक्स अच्छी पखापाखि 287,000 एमती अंडर ट्रायल प्रिजनर बर्तमान अच्छा सबुठू दुखद कथा हूँ जो दुईट घटना आपन को कह गोटे घटना हूँ अशरफ खान जो घटना होता से हूँ टेररिस्ट उपर आरेस्ट करते 1994 टाडार आरेस्ट करते कि दीर्घ 18 वर्ष पर यही मान्यवर सुप्रीम कोर्ट जे कि निर्दोष खलास कले 18 वर्ष एवं सेकेंड गोटे केस रिसेंट जो 4 डिसेंबर 2015 जोटा नेशनल ह्यूमन राइट्स कमिशन दिल्ली सरकार को ऑर्डर करथिला मोहम्मद अमीर बेलिक गोटे युवक को जो 18 वर्ष बयस होता से गिरफ्त करते 18 वर्ष 16 वर्ष पर निर्दोष खलास कर दुईट घटना मुझे खाली ये कहली जे एभली किछि जो माने अंडर ट्रायल अच्छा जो माने निर्दोष वर्ष वर्ष धरिक सड़ुचंती जस्टिस
ପ୍ରଧାନ ବିଚାରପତି କାନ୍ଦିବାର ଗୋଟେ କାରଣ ହେଲା ଯେ ଏଇଭଳି କିଛି ଯେଉଁମାନେ ନିର୍ଦ୍ଦୋଷରେ ସଢ଼ୁଛନ୍ତି ଲାଷ୍ଟକୁ ତାଙ୍କର ଜୀବନର ମୂଲ୍ୟବାନ ସମୟ ଦେଇକି ଶେଷରେ ମୁକୁଳୁଛନ୍ତି ଏବଂ ଆପଣ ତାଙ୍କୁ କେମିତି କହିବେ ଯେ ସେମାନେ ବିଳାସ ବେସନରେ କାଟୁଛନ୍ତି ବୋଲି? ଏଇଠି ମୋର କହିବା କଥା, ଆପଣ ଯେଉଁ ଉଦାହରଣ ଦୁଇଟି ଦେଇଛନ୍ତି ସେ ଉଦାହରଣ ଦୁଇଟି ଠିକ୍। ମୋର କହିବା କଥା, ଅଧିକାଂଶ ଲୋକ, ଅଧିକାଂଶ ଭିତରେ ଦୁଇ ଜଣ ଆସିବେନି। ମୁଁ ଜଜ୍ ଥିଲି, ଜେଲ୍ ଭିଜିଟ୍ କରେ, ମୋର ପ୍ରତ୍ୟକ୍ଷ ଜ୍ଞାନ ଅଛି। ଲୋକ ସେଠୁ ଜେଲ୍ରୁ ବାହାରିବା ପାଇଁ ଚାହୁଁନାହାନ୍ତି। ଗରିବ ଲୋକମାନେ କ୍ରାଇମ୍ଟେ କରିକିରି ଯାଇ ଜେଲ୍ରେ ଖୁସିରେ ରହୁଛନ୍ତି, ତାଙ୍କୁ ପାରୋଲ୍ରେ ଛଡ଼ା ହେଉଛି, ତ ସେଇଗୁଡ଼ା କାହିଁକି ସେ କରୁ? ଆପଣ କହିବା କଥା ଯେ ପ୍ରଧାନ ବିଚାରପତିଙ୍କର କାନ୍ଦିବାର କିଛି ଯଥାର୍ଥତା ନାହିଁ। ମୁଁ ତ ଭାବୁଛି ନୁହେଁ ବୋଲି। ଆଚ୍ଛା, ମୋ ମତରେ ବିଲକୁଲ କାନ୍ଦିବା ଉଚିତ। ଡକ୍ଟର ଦାସ କ'ଣ କହିବେ ଯେ ପ୍ରଧାନ ବିଚାରପତିଙ୍କର ଯେଉଁ ଭାବବିହ୍ୱଳ ଯେଉଁ କାନ୍ଦିଲେ, ଯେଉଁ ଅସହାୟତା ପ୍ରକାଶ କଲେ, ତାର କିଛି ଯଥାର୍ଥତା ଅଛି କି ନାହିଁ? ମୁଁ ତ ସାମାନ୍ୟ ଦ୍ୱିମତ ହେବି ଏ କଥାରେ, ଯେକୌଣସି ବ୍ୟକ୍ତି ଯିଏ ସେନ୍ସିଟିଭ ସୋସିଆଲ ଇସ୍ୟୁ ପ୍ରତି, ସିଏ ନିଶ୍ଚୟ ଯେଉଁଭଳି ଭାବରେ ଆମ ଦେଶରେ ଜୁଡ଼ିସିଆଲ ସିଷ୍ଟମ ଚାଲିଛି ସେଥିରେ ନିଶ୍ଚୟ ବ୍ୟଥିତ ହେବ ଏବଂ କ୍ଷୋଭ ପ୍ରକାଶ କରିବ। ତେଣୁ ମୁଁ ଆଦୌ ବିଚଳିତ ନୁହେଁ ଯେ ଚିଫ୍ ଜଷ୍ଟିସ୍ ତାଙ୍କ ଭାଷଣ ବେଳେ କାନ୍ଦି ପକାଇଲେ। ମୁଁ ଭାବୁଛି ସବୁ ଜଜ୍ମାନେ କାନ୍ଦିବା ଉଚିତ, କାରଣ ଯେଉଁ ପ୍ରକାରରେ ନ୍ୟାୟପାଳିକା ଚାଲିଛି, ସେ ଭାବରେ ଯଦି ନ୍ୟାୟପାଳିକା ଚାଲିବ ତାହେଲେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ବିଶେଷ କରି ଯେଉଁ ମାନବିକ ଅଧିକାର ସବୁ ଲୋକମାନଙ୍କୁ ପ୍ରଦାନ କରାଯାଇଛି ସେଗୁଡ଼ିକ କେବେ ମଧ୍ୟ ପରିପୂରଣ ହୋଇପାରିବ ନାହିଁ। ବର୍ଷ ବର୍ଷ ଧରି କେବଳ କେସ୍ ନୁହେଁ, ଅଧିକାଂଶ ଜାଗାରେ ଆକ୍ସେସ୍ ଟୁ ଜଷ୍ଟିସ୍ ଲୋକଙ୍କ ପାଖରେ ନାହିଁ। କୋର୍ଟକୁ କେଉଁମାନେ ୟୁଜ୍ କରୁଛନ୍ତି? ଯେଉଁମାନଙ୍କ ପାଖରେ ପ୍ରବଳ ଅର୍ଥ ରହିଛି। ମୁଁ ଦୁଇ ତିନୋଟି ଉଦାହରଣ ଦେବି କ'ଣ ସମସ୍ୟା ରହିଛି ଜୁଡ଼ିସିଆରି ସହିତ। କେବଳ ଡିଲେ ଜଷ୍ଟିସ୍ ନୁହେଁ, ଏଇଟା ଗୋଟେ ବଡ଼ ସମସ୍ୟା, ଅତ୍ୟଧିକ ବିଳମ୍ବିତ ହେଉଛି। ଯଦିଓ ମୁଁ ଯାହା ଆଇନଗତ ବିଶ୍ଳେଷଣ କରିଛି ସେଥିରେ ଦେଖୁଛି ଯେ ଅନେକ ଆଇନରେ ବ୍ୟବସ୍ଥା ରହିଛି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କେସ୍ ଗୁଡ଼ିକ ଫଇସଲା କରିବା ପାଇଁ, ଯେପରି କନଜ୍ୟୁମର କେସେସ୍। ଆଜିକାଲି ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ରେ ମଧ୍ୟ କହୁଛନ୍ତି 60 ଦିନ ଭିତରେ କେସ୍ ସମାଧାନ କରିବେ। ଅନେକ ଜାଗାରେ ଟାଇମ୍ ଫିକ୍ସ ହୋଇଛି, କିନ୍ତୁ ସେ ଟାଇମ୍କୁ ନ ମାନି ବହୁତ ଆଗକୁ ପଳାଉଛି, ସେ ଏଇଟା ଗୋଟେ ସମସ୍ୟା, ବହୁତ ବଡ଼ ଡିଲେ ହେବା। ଦ୍ୱିତୀୟଟି, ଲୋକଙ୍କ ପାଖରେ ନ୍ୟାୟପାଳିକା ନ ପହଞ୍ଚି ପାରିବା। ଅନେକ ଧନୀ ଲୋକ କୋର୍ଟକୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରୁଛନ୍ତି, କିନ୍ତୁ ସାଧାରଣ ମହିଳାଟେ ଏହାକୁ ବ୍ୟବହାର କରିପାରୁଛି କି? ଶିଶୁଟେ ଯାହାର ଅଧିକାର, ଯାହାକୁ ଶିକ୍ଷା ଅଧିକାରଟେ ପ୍ରଦାନ କରାଯାଇଛି, ସେ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ କୋର୍ଟରେ ପହଞ୍ଚିପାରୁଛି କି? ଯଦିଓ ଆମ ଦେଶରେ ଲିଗାଲ୍ ଏଡ୍ ସିଷ୍ଟମ୍ ଅଛି, କିନ୍ତୁ ଏ ଲୋକଙ୍କୁ ଆକ୍ସେସ୍ ଟୁ ଜଷ୍ଟିସ୍ ଗୋଟେ ବହୁତ ଡିଫିକଲ୍ଟ ବିଷୟ। ତାପରେ ଆଉ ଗୋଟେ ବିରାଟ ବଡ଼ ସମସ୍ୟା ରହିଲା, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ, ମାର୍ଜିନାଲାଇଜ୍ କମ୍ୟୁନିଟିମାନଙ୍କ ପାଇଁ। ତୃତୀୟରେ ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁଭଳି ଭାବରେ କଷ୍ଟ ବଢ଼ିଗଲାଣି। ବର୍ତ୍ତମାନ ପ୍ରତ୍ୟେକ ଦିନର କେସ୍ରେ କେବଳ ହାଜିରାଟା ଦେବା ପାଇଁ ଲୟର୍ମାନଙ୍କୁ 500 ଟଙ୍କାର ଅତି କମ୍ରେ ଫିସ୍ ଦେବାକୁ ପଡ଼ୁଛି। ବଡ଼ ବଡ଼ ଲୟର୍ମାନେ ଆମେ ଶୁଣୁଛୁ ହାଇକୋର୍ଟ ସୁପ୍ରିମକୋର୍ଟରେ ଦିନକୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ତାଙ୍କର ନେଉଛନ୍ତି ଫିସ୍ ଆକାରରେ। ତେଣୁ ଆକୁ କେମିତି ରେଗୁଲେଟ୍ କରାଯିବ? ତେଣୁ ଏମିତି ସମସ୍ୟା ଦେଇ ଯେତେବେଳେ ଗୋଟେ ଜଷ୍ଟିସ୍ ସିଷ୍ଟମ୍ ଚାଲୁଛି, ଯଦିଓ ଆମ ଦେଶରେ ଗୋଟେ ଭ୍ରାନ୍ତ ଧାରଣା ସମସ୍ତଙ୍କ ଭିତରେ ରହିଛି ଯେ ଆମର ନ୍ୟାୟପାଳିକା ପ୍ରତି ବିଶ୍ୱାସ ଅଛି, ଜେନେରାଲି ଅନେକ ଲୋକ କହିଦିଅନ୍ତି, ମୁଁ ଭାବୁଛି ସେମାନେ କୌଣସି କଥାକୁ ବିଚାର ନ କରିକି କେବଳ ଜୁଡ଼ିସିଆରି ପ୍ରତି ନିଜର ଉତ୍ସର୍ଗୀକୃତ ମନୋଭାବ ଦେଖାଇବା ପାଇଁ କହିଥାନ୍ତି। କିନ୍ତୁ ପ୍ରକୃତରେ ଆମର ଯେଉଁ 3ଟି ଗଣତନ୍ତ୍ରର ମୁଖ୍ୟ ଅଙ୍ଗ, ଜୁଡ଼ିସିଆରି, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ସବୁଠୁ ଯଦି କିଏ ଭୁଲ ବାଟରେ ପରିଚାଳିତ ହେଉଛି ସେଟା ହେଉଛି ଜୁଡ଼ିସିଆରି। ସେଥିରେ ପ୍ରବଳ ରିଫର୍ମ ଦରକାର ହେଉଛି ଏବଂ ସାମ୍ବିଧାନିକ ବ୍ୟବସ୍ଥାର ଆବଶ୍ୟକ ପରିବର୍ତ୍ତନ ମଧ୍ୟ ଦରକାର। ସାମ୍ବିଧାନିକ ବ୍ୟବସ୍ଥାର ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକତା ରହୁଛି। ମୁଁ ଆସିବି ଶ୍ରୀକାନ୍ତ ବାବୁଙ୍କ ପାଖକୁ। ଶ୍ରୀକାନ୍ତ ବାବୁ, ଆପଣ ଦୀର୍ଘ ବର୍ଷ ହେଲା ମାନବିକ ଅଧିକାର ନେଇକି କାମ କରୁଛନ୍ତି ଏବଂ ଆପଣ କ୍ଲୋଜଲି ଜୁଡ଼ିସିଆରି ଏବଂ ଏକ୍ଜିକ୍ୟୁଟିଭ୍କୁ ଆପଣ ଦେଖିଛନ୍ତି। ଆପଣ ଏଇ ଜଷ୍ଟିସ୍ ଟିଏସ୍ ଠାକୁରଙ୍କର ଯେଉଁ କାନ୍ଦିବା ପଛରେ ଆପଣ କ'ଣ ଭାବୁଛନ୍ତି ଯେ ନ୍ୟାୟପାଳିକା ବ୍ୟବସ୍ଥାପିକା ପାଖରେ ଅସହାୟ ପଡ଼ିଛି? ମୁଁ ତ ପ୍ରଥମେ କହିବି କି ଯେଉଁ ଜଷ୍ଟିସ୍ ଟିଏସ୍ ଠାକୁର ଯେଉଁ କାନ୍ଦିଲେ, କାନ୍ଦିବା ପାଇଁ, କାନ୍ଦିବା ଦ୍ୱାରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଲା। ବିଭିନ୍ନ ଆମେ ଡିସ୍କସନ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଡିସ୍କସନ୍ ଚାଲିଛି ସେଥିପାଇଁ, ଏବଂ ୟା ଉପରେ ଗୋଟେ ଚର୍ଚ୍ଚା ପୂର୍ବରୁ ହେଉନଥିଲା, ତେଣୁ ପ୍ରଥମ କରି ଚର୍ଚ୍ଚା ବି ହେଲା। କାନ୍ଦିବା ସ୍ୱାଗତ ଯୋଗ୍ୟ, କାନ୍ଦିବା ପାଇଁ ମନା କରା ନାହିଁ, କିନ୍ତୁ କଥା ହେଉଛି ଯେ ତାଙ୍କର ଏଇ କାନ୍ଦିବାଟି କେବଳ କ୍ରୋକୋଡାଇଲ୍ ଟିୟର୍ ବା କୁମ୍ଭୀର କାନ୍ଦଣା ଭଳି ଲାଗୁଛି। ଏଇଥିପାଇଁ ଯେ ଆମେ ଯଦି ଦେଖିବା ଟୋଟାଲ ଯେଉଁମାନେ ଜଜେସ୍ ଅଛନ୍ତି ସେମାନଙ୍କର ୱାର୍କିଂ ଡେଜ୍,
ସେ ୱାର୍କିଂ ଡେଜ୍ରେ ଟୋଟାଲ 365 ଦିନରୁ 210 ଦିନ ସେମାନେ ଛୁଟିରେ ରହିଥାନ୍ତି ଯେମିତିକି ଆପଣଙ୍କର ସମର ଭ୍ୟାକେସନ 45 ଡେଜ୍, ୱିଣ୍ଟର ଭ୍ୟାକେସନ୍ ଅଦର ପୂଜା ଛୁଟି 15 ଡେଜ୍, ଇଏ 60 ଡେଜ୍, ଆପଣଙ୍କର ସଟରଡ଼େ ସନ୍ଡେ ଇଏ ମିଶିଲେ ଏମିତି ଆପଣଙ୍କୁ ଆସିବ 104 ଦିନ, ଯଦି ତା ଦେହରେ ଛୁଟି ମ୍ୟାନେଜ୍ କରିଦିଆଯାଏ 90 ଡେଜ୍ ଆସିବ, ଏବଂ ତାଙ୍କର ମେଡ଼ିକାଲ ଇଏଲ୍ ସିଏଲ୍ ମିଶିଲେ ଏମିତି 60 ଦିନ ଆସୁଛି, ଟୋଟାଲ୍ ଏମିତି 210 ଦିନ, ତେଣୁ ପାଖାପାଖି ସେ 150 ଦିନ ସେମାନେ କୋର୍ଟରେ ତାଙ୍କର କାର୍ଯ୍ୟ କରନ୍ତି। ନାଇଁ, ମୋର ସିଧା ପ୍ରଶ୍ନ ଯେ ବ୍ୟବସ୍ଥାପିକା ନ୍ୟାୟପାଳିକା ଉପରେ ତାର କଣ୍ଟ୍ରୋଲ ଅଛି କି, ଯେଉଁଠି ଯେଉଁଠି ପ୍ରଧାନ ବିଚାରପତି ତାଙ୍କର ଅସହାୟତା ପ୍ରକାଶ କଲେ? ନାଇଁ, ଅସହାୟତା ନିଜେ ଚାହିଁଲେ କିଛି କରିପାରିବେ, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏବେ ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ଆଣିଥିଲେ ନ୍ୟାସନାଲ ଜୁଡିସିଆଲ ଆକାଉଣ୍ଟେବିଲିଟି ବିଲ୍, ସେଥିରେ ବେଶୀ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯାଇପାରିଥାନ୍ତା ଏବଂ ଅଧିକ କେସ୍ ବି ବିଚାର କରାଯାଇପାରିଥାନ୍ତା, କିନ୍ତୁ ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଲେ, କାରଣ କଲିଜିଏଟ୍ ସିଷ୍ଟମ ତାକୁ ଲାଗୁ କରିବା ପାଇଁ। ତ ତେଣୁ ମୋତେ ଲାଗୁନାହିଁ କି ଏହାଦ୍ୱାରା କିଛି ମାନେ ଗୋଟେ ପରିବର୍ତ୍ତନ ହୋଇଯିବ, କି ଆମେ ଯେଉଁ ଆଶା କରୁଛେ ସେମିତି କିଛି ହୋଇଯିବ, ଯେପର୍ଯ୍ୟନ୍ତ ଆମେ ନିଜେ ସେମାନଙ୍କ ଭିତରେ ପରିବର୍ତ୍ତନ ନ ଆଣିବେ, ସେମାନଙ୍କ ବ୍ୟବସ୍ଥା ଭିତରେ ଜୁଡ଼ିସିଆରି ଭିତରେ ବ୍ୟବସ୍ଥାରେ ପରିବର୍ତ୍ତନ ନ ଆଣିବେ, ତେଣୁ ହେବ ନାହିଁ। କାରଣ ପାଖାପାଖି ଏବେ ଆମେ ଯଦି ଦେଖିବା ଦେଶରେ ଏବେ ପାଖାପାଖି ସମସ୍ତ କୋର୍ଟରେ 2.5 crore ପାଖାପାଖି ମକଦ୍ଦମା ରହିଛି, 3.5 crore ରହିଛି, ତେଣୁ ଏସବୁ ମକଦ୍ଦମାକୁ ଠିକ୍ ଭାବରେ ବା ତୁରନ୍ତ ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ସେମାନଙ୍କ ଭିତରେ ଗୋଟେ ତତ୍ପରତା ଦେଖାଇବା ଦରକାର, ସେମାନେ ଛୁଟି କମ୍ କରିବା ଦରକାର, ସେମାନେ ପ୍ରତ୍ୟେକ ଦିନ ଯେଉଁ କେସ୍ ଗୁଡ଼ାକ ହିୟରିଂ ଅଧିକ କରିବା ଦରକାର, ଡିସ୍ପୋଜ୍ ଅଧିକ କରିବା ଦରକାର, ଯାହାଦ୍ୱାରା କି ସେଗୁଡ଼ାକ ଆମେ ସାଧାରଣ ଲୋକ। ଶ୍ରୀକାନ୍ତ ବାବୁ, ଆପଣ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ଯେଉଁଟା ପ୍ରଧାନ ବିଚାରପତି କହିଲେ, ଅଲରେଡ଼ି ଲ କମିଶନ ମଧ୍ୟ ତା ଉପରେ ମଧ୍ୟ 1987 ମଧ୍ୟ ତାର ରାୟ ଦେଇଦେଇଛି ଯେ ଯେଉଁଠି 40,000 ବିଚାରପତି ରହିବା କଥା ସେଠି ବର୍ତ୍ତମାନ 21,000 ଅଛନ୍ତି, ଏବଂ ସେତେବେଳେ 1987 ଏବଂ ଏବେ ଭିତରେ 25 crore ଲୋକ ବଢ଼ିଗଲେଣି, ଏବଂ ସେ ଦୃଷ୍ଟିରୁ 40,000 ଆହୁରି ଅଧିକ ହେବା କଥା, ଯେଉଁଠି ଆପଣଙ୍କର ଭ୍ୟାକେନ୍ସି ଏତେ ଅଛି ବିଚାରପତି, ଏବଂ ସେଠି ଆପଣ କେମିତି ଆପଣ କହିବେ ଯେ ଜୁଡ଼ିସିଆରିଟା ସେଥିପାଇଁ ସୋଲ ରେସ୍ପନ୍ସିବୁଲ? ଏବଂ ଆମେ କହୁଛେ ଯେଉଁଟା ଯେ ଆମେରିକାରେ ଯେଉଁଠି 81 ଗୋଟେ ବର୍ଷରେ ହିୟରିଂ ହେଉଛି, ସେଠି ଆପଣଙ୍କର ଇଣ୍ଡିଆରେ 2600 ହିୟରିଂ କରୁଛି, ତ ଏ କ୍ଷେତ୍ରରେ ଜୁଡ଼ିସିଆରି କିଛି ଆକ୍ଟିଭ ପ୍ରୋଆକ୍ଟିଭ ହେଇ କାମ କରୁଛି, ତ ଆପଣ କେମିତି ଜୁଡ଼ିସିଆରିକୁ ଆପଣ ଦୋଷ ଦେବେ? ନାଇଁ, ଏଥିପାଇଁ ଆମେ କହିପାରିବା ନିଶ୍ଚିତ ଭାବରେ ସରକାର ଗଭର୍ଣ୍ଣମେଣ୍ଟ ଏବଂ ଜୁଡ଼ିସିଆରି ବୋଥ ରେସ୍ପନ୍ସିବୁଲ, କାହାକୁ ଆମେ ଜଣକୁ ଦୋଷ ଦେଇପାରିବା ନାହିଁ। ଏଇଥିପାଇଁ ଯେ ସରକାର ଏବେ ଯେମିତି ଆମେ ଦେଖିବା ଏବେ ଯେଉଁ ଆମର କନଫରେନ୍ସ ହେଉଥିଲା ଜଜେସ୍ମାନଙ୍କର, ସୁପ୍ରିମକୋର୍ଟ ଜଜ୍, ହାଇକୋର୍ଟ ଜଜେସ୍ମାନେ କନଫରେନ୍ସ ହେଉଥିଲା, ସେଠି ମଧ୍ୟ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ସେଠି ପ୍ରପୋଜାଲ୍ ଦେଇଛନ୍ତି 10 ହାଇକୋର୍ଟ ଜଜ୍ ଯେ ଆପଏଣ୍ଟମେଣ୍ଟ କରିବା ପାଇଁ। ତେଣୁ ସେମାନଙ୍କର ଯେହେତୁ ଖାଲି ପଡ଼ିଛି ଯେ ବିଭିନ୍ନ ହାଇକୋର୍ଟରେ ଏବଂ ସୁପ୍ରିମ କୋର୍ଟରେ ଉଚ୍ଚ କୋର୍ଟରେ ଜଜ୍ ଭ୍ୟାକାଣ୍ଟ ପଡ଼ିଛି, ସେଥିପାଇଁ ମଧ୍ୟ ମାମଲା ଗଡ଼ୁଛି। ସେ ମଧ୍ୟ ଯଦି ସେମାନଙ୍କୁ ନିଯୁକ୍ତି ଅଧିକା ପରିମାଣ ଜଜ୍ ନିଯୁକ୍ତି ଦିଆଯାଏ, ନିଯୁକ୍ତି ଅଧିକା ଦେଲେ ନିଶ୍ଚିତ ଭାବରେ ସ୍ପିଡି ଟ୍ରାଏଲ୍ ହବ। ହଁ, ସ୍ପିଡି ଟ୍ରାଏଲ୍ ହବ। ଜଷ୍ଟିସ୍ ମିଶ୍ରଙ୍କ ପାଖକୁ ଆସିବି। ସାର୍, ଏଇ ନ୍ୟାୟ ଦେବାରେ ବିଳମ୍ବ କାହିଁକି ହେଉଛି? କାରଣ ବହୁତ ଲୋକ ଆମେ ଦେଖୁଛେ ଯେ ନ୍ୟାୟ ପାଇବାରୁ ବହୁତ ବଞ୍ଚିତ ହେଉଛନ୍ତି, କାରଣ ବହୁତ ଆମେ ଅକ୍ସର କହୁଛେ ଯେ ଜଷ୍ଟିସ୍ ଡିଲେଡ୍ ମିନ୍ସ ଜଷ୍ଟିସ୍ ଡିନାଏଡ୍, ଯେଉଁ କଥା ଆମେ ସବୁବେଳେ କହୁଛେ। କେମିତି ଆପଣଙ୍କର ଆଇନର ଶାସନ କେମିତି ହବ? ରୁଲ୍ ଅଫ୍ ଲ କଥା କହୁଛନ୍ତି, ଯଦି ଆପଣଙ୍କର ଆଇନ ଜଜମେଣ୍ଟ ଆସିବନି, ସ୍ପିଡି ଟ୍ରାଏଲ୍ ହବନି, ତାହେଲେ କେମିତି ଆପଣ ନ୍ୟାୟ ଦେବେ? ତାର ବିଳମ୍ବ ନିଶ୍ଚିତ ହବନି କି? ଶୁଣନ୍ତୁ, ଆପଣ ତ କେମିତି କାହିଁକି ବିଳମ୍ବ ହେଉଛି ଭଲ ଭାବରେ ପ୍ରଶ୍ନରେ ହିଁ ପଚାରି ଦେଇଛନ୍ତି। ଆମେରିକାରେ 181 କଲାବେଳେ ଏଠି 2600 କରୁଛନ୍ତି, ଇଏ ଆଉ କ'ଣ କରିପାରିବେ? ଆଉ କରିପାରିବେନି। ଏ କହିଲା ଅନୁସାରେ କିଛି ଛୁଟି କଟାଯାଇପାରେ, କିଛି ଦିନ ଛୁଟି କାଟିଦେଲେ କେସ୍ ସରିବ ନାହିଁ। ଯେଉଁ ରେଟ୍ରେ କେସ୍ ଫାଇଲ୍ ହେଉଛି, ଯେଉଁ ରେଟ୍ରେ ବିଚାର ହେଉଛି, ଏଇ ରେଟ୍ରେ ଆଦୌ ସରିବ ନାହିଁ। କ'ଣ କଲେ ତାହେଲେ ସରିବ? ଆପଣଙ୍କର ଗଭୀର ଅନୁଭୂତି ଅଛି? ହଁ, ଗଭୀର ଭଲ ଭାବରେ ଅଛି ମୁଁ କହୁଛି, କାରଣ ଆପଣ ଜେଲ୍ର ଯୋଡ଼େ ଉଦାହରଣ ଦେଲେ, ମୁଁ 10 ଜେଲ୍ ଭିଜିଟ୍ କରିଛି, ଏଠି କେମିତି କ୍ରିମିନାଲ ମାନେ ଲୋୟର ଷ୍ଟାଟର କ୍ରିମିନାଲ ମାନେ ରହିବାକୁ ଗ୍ଲାଡ୍ ହୁଅନ୍ତି। ବର୍ତ୍ତମାନ ହିୟରିଂ ଆସିବା, ଷ୍ଟ୍ରଙ୍ଗ ପନିସମେଣ୍ଟ ରହିଲେ ଲୋକ କମ୍ କ୍ରାଇମ୍ କରିବେ,
দ্বিতীয়ত হল আমার এক্সিস্টিং ল রে আপনি স্ট্রং পানিশমেন্ট রে ফেল করছেন কি কাহে কি জুডিশিয়ারি মানে আমি যে কইছি আর্জমেন্ট পরে আমার পানিশমেন্টটা লিবারাল সিস্টেম আমার যে করেকটিভ সিস্টেম আপনি গোটে সেমতি চাইলে বড় পানিশমেন্ট দেই পারিবেনি আমার যদি কনফিসকেশন রুহন্তা বড় বড় পানিশমেন্ট রুহন্তা লোক ডরিকি ক্রাইম করতেনি ক্রাইম কমি যাঁতা সোসাইটি রু লোডটা কম রহলে বিচার করিয়া সহজ পড়িব দ্বিতীয় আমার এক্সিষ্টিং ল'ৰ গোটে উদাহরণ মু দৌছি আমার গুড়িয়ে কেস পেটি অফেন্স অছি পেটি মকদ্দমা যেতে হাজার টঙ্কা পর্যন্ত জরিমানা থাকে সে কেস গুড়া আকিউজ কু ডকাইব পড়ে নি চিঠি করে দিয়া যায় তুমি প্লিড কলে হাজার টাকা পঠা অনেক এতে 60-90% লোক মানি যাই পঠাই দিকে যেমি কি আপনার ঘর সামনে মহিলা ফিঙ্গছেন হোটেল সামনে মহিলা ফিঙ্গছেন সেতু হাজার টাকা জরিমানা হব মানি যাতে বর্তমানে 206(3) গোটে ক্লোজ অটেট গভর্নমেন্ট মানে চাইলে নোটিফিকেশন করে আইপিসি র 70% কেস কু পেটি অফেন্স অন্তর্ভুক্ত করে পারে বর্তমানে মোর প্রশ্ন হচ্ছে কোণী স্টেট গভর্নমেন্ট কাহিকি এটা করু না সেথেরে তো আগে 80% কেস আইপিসি র কটিযোগ মু আজ ডিস্ট্রিক্ট কুচি স্যার আউ গোটে কথা যে আমি যে আমি দেখতে যে গ্রাম ন্যায়ালয় যে ব্যবস্থা যেটা আমার সরকার রাজ্য সরকার বারম্বার কৌছেন যে গ্রাম ন্যায়ালয় ব্যবস্থা করবে কিন্তু আমি দেখুছু সে ব্যবস্থা হয়েপারে আোক আদালত আমি বহু সময় দেখুছে যে লোক আদালত নুহে সেটা কোম্পানি আদালত পরিণত হয়ে যাচ্ছে তো স্যার ই আপনার এই যে অনুভূতি আপনার অনেক কাহিনী স্যার এই অনুভূতি কুচি যে প্রথমে পেটি অফেন্স নোটিফিকেশন রাজ্য সরকার করতু তাহলে অধা কেস আইপিসি র ডাকরে ছিড়ি যাব লোক আসা জরুরি পড়বনি সিম্পলি সমন যাব ছিড়ব আপনার 206(3) সিআরপিসি কে অনুধান করতু এটা তো আমি সজেসন করুছু বারম্বার মু গভর্নমেন্ট কু চিঠি বি লেখুছি কারণ মু পুনি সমাজ সেবা করুছি মো পার্সোনাল হেড লেটর প্যাডে মু লেখুছি প্লিজ ডু দ্যাট যদি আমার কেসটা কমি যাব এলে 50% আউ জজ আ 50% আউ বড়ি যাবে ব্যালান্স হয়ে যাব কিন্তু আমি একটু কমেই মানে কেস বড়াই চালিবা লোক মানে ক্রাইম করি গ্লাড হচ্ছেন কাহিকি না তা দণ্ডটা মিলু না লকু রিফর্ম করে কিছু পনিশমেন্ট বড়াই দেবা কেস কু কমাই দেবা এইটা হি উপায় এই উপায় নকলে এক্সিষ্টিং সিস্টমে মু ভেরি সিওর অছি যে কিছু হবনি কারণ গভর্নমেন্ট আপনার 20 times জজেস বড়াই দেবে কি 20 times বড়লে যাই ব্যালান্স হব 20 times ঘর কেতে ফাইনান্স কেতে জজ কেতে স্টাফ কেতে যে ল কমিশন যে রিপোর্ট দিয়েছিল যে প্রতি 10 লক্ষে যে 50 বিচারপতি রহবা কথা এবে এক্সিষ্টিং 15 অনেক যে 50 রহবা কথা এবে লোক সংখ্যা বড়িগলে হ্যাঁ সেতবে যে দিয়েছিল কত লোক বঢ়লে এবে আপনার কোণ আপনার নিজের অনুভূতি অছি আপন কোন এই যে ব্যাকলগ অফ কেসেস আপনার গোটিয়ে অনুভূতি কহিলে আপনার ভালকি বুঝবে মু ভুবনেশ্বর সবজজ থিলাবেলে জনে সবজজঙ্ক পাখে ম্যাক্সিমম 200 কেস রহব হ্যাঁ মো পাখে 35,000 কেস লা আপনার বর্তমান সজেস্ট করতু মু কোণ করবি যে মানে সমালোচনা করবে সে তো কহিদারে জজ কিছু করু না ইউ প্লিজ সজেস্ট যা 200 রহবা কথা তাকে তুমি 35,000 কেস দিয়েছ এসডিজেএম জনে সে কেস 500-600 ধরিয়া কথা তাকে 55,000 কেস দিয়েছ আমি বাহার দোষ ধরিলা বেড়ে কোণ হব কোণ সে করে সে মলে বি কিছু সমাধান হব কি নেভর এই সিস্টমটা নুহে তেমন পেটি অফেন্স কু কনভর্ট করে ডাকরে সমাধান করে দেওয়া দরকার 206(3) কু এটা সরকারি গ্রহণ করতু মু এইঠু তাহলে আপনার কথা রাজ্য সরকার ইয়া উপরে কড়া আভিমুখ্য রবা দরকার যে 206(3) কু সে ইয়া উপরে কিছু নেকি তুরন্ত কলে পেটি অফেন্স হব সমনে ছিন্ডি যাব ডক্টর দাস আমি সববে দেখুছে যে ব্যবস্থাপিকা এবং ন্যায়পালিকা ভিতরে গোটে শীতল যুদ্ধ চালিছি যেমতি এনজিএস কু নেইকি ন্যাশনাল জুডিশিয়াল কমিশন হো বা কলেজিয়াম কু নেইকি যে তাঙ্ক ভিতরে টকরাও চাললা সেমতি আমি দেখুছে যে এই সব কাহিকি সব অপ্রীতিকর পরিস্থিতি সৃষ্টি হচ্ছে দেখুন এ তো গোটে বহুত বড় প্রশ্ন কারণ আমার সাংবিধানিক ব্যবস্থা অনুসারে এক্সিকিউটিভ থারু জুডিশিয়ারি সেপারেট হওয়া উচিত কিন্তু ফাইনালি এট দি এন্ড অফ দ্য ডে আমি দেখুছু এক্সিকিউটিভ পাখে বজেট আলোকেশন ঠু আরম্ভ করে আপয়েন্টমেন্ট পর্যন্ত বিভিন্ন প্রকার উপায়ে এক্সিকিউটিভ কন্ট্রোল করার চেষ্টা করছে জুডিশিয়ারি যেটা সাংবিধানিক দৃষ্টিভঙ্গি ঠিক নুহে দুইটি এজেন্সি সেপারেটলি ফংশন করা দরকার এইপরে যেত চিফ জস্টিস কান্দিলে তাঙ্কর দ্বিতীয় লক্ষ্য থিব যে কাহিকি এনক্রোজ করা যাচ্ছে জুডিশিয়ারি ইন্ডিপেন্ডেন্স উপরে তেমন সেটাকে নিশ্চিত রূপে দূর করা যাওয়া উচিত কিন্তু
ଏଇଟା ଦୂର ହେବ ସେତେବେଳେ ଯେତେବେଳେ ଜାତୀୟ ସ୍ତରରେ ଜୁଡ଼ିସିଆଲ ଫଙ୍କସନ୍କୁ ନେଇକରି ଡିବେଟ୍ ହେବ। ଆମ ଦେଶରେ ମୁଁ ଗୋଟେ ବହୁତ ବଡ଼ କମି ଦେଖୁଛି। ବିଭିନ୍ନ ବିଷୟରେ ଆମେ ଆଲୋଚନା କରୁଛୁ, କେତେବେଳେ ପାଣି ସମସ୍ୟାକୁ ନେଇ ଆଲୋଚନା କରୁଛୁ, କେତେବେଳେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ଆଲୋଚନା କରୁଛୁ, କେତେବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାରକୁ ନେଇ ଆଲୋଚନା କରୁଛୁ, କିନ୍ତୁ ଆପଣ କେବେ ଦେଖିଛନ୍ତି ଜାତୀୟ ସ୍ତରରେ କୌଣସି ଆଲୋଚନା ହେଉଛି ଜୁଡ଼ିସିଆଲ ରିଫର୍ମକୁ ନେଇକରି, ଯେ କେଉଁ ପ୍ରକାରର ଜୁଡ଼ିସିଆରି ଆମ ଦେଶରେ ଆବଶ୍ୟକତା ରହିଛି, କେତେ ଶୀଘ୍ର ହେବା ଦରକାର, କେତେ ବଜେଟ୍ ଆଲୋକେସନ୍ ହେବା ଦରକାର, କେଉଁ ପ୍ରକାର ବ୍ୟକ୍ତିମାନେ ଜଜ୍ ପଦବୀରେ ରହିବା ଦରକାର, ଏ କଥାକୁ ନେଇ ଜାତୀୟ ଆଲୋଚନା ଡିବେଟ୍ କେବେ ହୁଏନି। ଏ ଯେଉଁ ଆଲୋଚନାଟା କେବଳ ଜଜ୍ମାନେ ଏବଂ ମନ୍ତ୍ରୀମାନଙ୍କ ଭିତରେ ସୀମିତ, ବର୍ଷରେ ଥରେ ଚିଫ୍ ଜଷ୍ଟିସ୍ଙ୍କ ସମ୍ମିଳନୀ ହୁଏ, ସେଥିରେ ଚିଫ୍ ମିନିଷ୍ଟରମାନେ ଥାଆନ୍ତି ଏବଂ ନିଜ ନିଜ ମତ ରଖିଦିଅନ୍ତି, ସେଇଟା ବହୁତ ସମୟରେ ବ୍ୟକ୍ତିଗତ ମତ ଭାବରେ ପଳାଇ ଆସେ ଏବଂ ସେ ସମସ୍ୟାର ଆଲୋଚନା ହୁଏନି। ଆପଣ ଭାବୁଛନ୍ତି କାହିଁକି ଆଲୋଚନା ହୁଏନି? ଆମ ଦେଶରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି, ଜୁଡ଼ିସିଆରିକୁ ଗୋଟେ ଅଙ୍ଗ ଭାବରେ ଲୋକମାନେ ଧରିନାହାନ୍ତି, ତାକୁ ଭାବିଛନ୍ତି ଯେ ଏଇଟା ଗୋଟେ ସେପରେଟ୍ ଇନଷ୍ଟିଚ୍ୟୁସନ୍, ଇଏ ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ୍ କରିବ। ଆମେ ଯଦି ଜୁଡ଼ିସିଆଲ ଉପରେ କୌଣସି ଓପିନିଅନ୍, ଜୁଡ଼ିସିଆରି ଉପରେ କୌଣସି ଓପିନିଅନ୍ ଦେବୁ, ତାହେଲେ ଇଟ୍ ୱିଲ୍ ଆମାଉଣ୍ଟ ଟୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଏଇ ପ୍ରକାର ଧାରଣା ବହୁତ ଲୋକଙ୍କ ଭୟ ରହିଯାଇଛି ଏବଂ ଜୁଡ଼ିସିଆରି ସହିତ ଡେ ଟୁ ଡେ ଯେହେତୁ ଲୋକମାନେ ଯେଉଁମାନଙ୍କର କେସ୍ ନାହିଁ ସେମାନେ ଇନଭଲ୍ଭ ନୁହନ୍ତି, ସେମାନେ ତାର ଆବଶ୍ୟକତାଟାକୁ ଅନୁଭବ ମଧ୍ୟ କରୁନାହାନ୍ତି। ଅନେକ ରିଜିନ୍ ମଧ୍ୟ ଥାଇପାରେ, ଯେଉଁଟାକୁ ଆମେ ଯଦି ଇନ୍ଭେଷ୍ଟିଗେସନ୍ କରିବା ଜଣାପଡ଼ିବ ଯେ କ'ଣ ପାଇଁ ଲୋକ ଏଇଟା ଜାତୀୟ ସ୍ତରରେ ବିତର୍କର ବିଷୟବସ୍ତୁ ନୁହେଁ। ଯଦି ବିଷୟ ବିତର୍କ ହୁଅନ୍ତା, କେବଳ ଗୋଟିଏ ଦୁଇଟା ଇସ୍ୟୁ ଆମେ କହିଦେଲେ ସମସ୍ୟାର ସମାଧାନ ହେବନି। ଧରନ୍ତୁ ଶ୍ରୀଯୁକ୍ତ ମିଶ୍ର କହିଲେ ସେ ଆଇନର ଗୋଟେ ଭଲ ସଜେସନ୍ ଆସିଲା, ସେମିତି ଅନେକ ସଜେସନ୍ ଲୋକମାନଙ୍କଠୁ ନେବା ଉଚିତ। କାରଣ ମୁଁ ଦେଖୁଛି ଏ ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମକୁ ଟୋଟାଲ ଜୁଡ଼ିସିଆଲ ସିଷ୍ଟମର ବିଭିନ୍ନ ଦିଗକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। କ'ଣ ପାଇଁ ଡିଲେ ହେଉଛି? କେବଳ ଆଜି ପର୍ଯ୍ୟନ୍ତ ଆମର ଯେଉଁ ପଲିସି ରେସ୍ପନ୍ସ ହେଉଛି, ଆଉ ଗୋଟେ କଥା ଆମେ ଦେଖୁ, ଗୋଟେ ମିନିଟ୍, କେବଳ ପଲିସି ରେସ୍ପନ୍ସ ହେଉଛି ଯେ ସବୁବେଳେ ଜଜ୍ ସଂଖ୍ୟା ବଢ଼େଇ ଦିଅ, ଏଇ ସମସ୍ୟା ଏଇଟା ହେଉଛି ଉପାୟ ସମସ୍ୟାର ସମାଧାନ। କିନ୍ତୁ ମୁଁ ଭାବୁଛି ଜଜ୍ ସମସ୍ୟାଟା ସମସ୍ୟା ନୁହେଁ, ସମସ୍ୟା ହେଉଛି ଅନେକ ଜାଗାରେ କ'ଣ ପାଇଁ ଡିଲେ ହେଉଛି। ତା ଭିତରେ ଇନକ୍ଲୁଡିଂ ସବଜେକ୍ଟ ଆସିଯିବ ଯେ ଦି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଯଦି ନିଜ ନିଜ ଅଞ୍ଚଳରେ ନିଜ ଭାଷାରେ କୋର୍ଟ ଚାଲନ୍ତା, ହୁଏତ ଓକିଲମାନଙ୍କୁ ବି କୋର୍ଟକୁ ଯିବାକୁ ପଡ଼ନ୍ତାନି, ଲୋକମାନେ ନିଜ କଥାକୁ ଆସି ନିଜେ ଜଜ୍ ପାଖରେ କହିଦେଇପାରନ୍ତେ। ଏବଂ ବହୁତ ସମୟରେ ଜଜ୍ମେଣ୍ଟ ସବୁ ଅନାବଶ୍ୟକ ଭାବେ ହଜାର ହଜାର ପୃଷ୍ଠାର ଜଜ୍ମେଣ୍ଟ ପ୍ରସ୍ତୁତ ହେଉଛି, ତାକୁ କେମିତି ସର୍ଟକଟ୍ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ 50 ବର୍ଷ ଭିତରେ ଯେତେ ଥର ରିପୋର୍ଟ ଯାଇଛି ତାକୁ ଅନୁଧ୍ୟାନ କରି ଦେଖିଲି, ସବୁବେଳେ ଆମେ ସମସ୍ୟାର ସମାଧାନ କେବଳ କନ୍ସେନ୍ଟ୍ରେଟ୍ କରାହେଉଛି ଯେ ଜଜ୍ ସଂଖ୍ୟା ବୃଦ୍ଧି କରିଦିଆଯାଉ, କୋର୍ଟ ସଂଖ୍ୟା ବୃଦ୍ଧି କରିଦିଆଯାଉ, କିନ୍ତୁ ଜଜ୍ ସଂଖ୍ୟା ବୃଦ୍ଧି କରିବା ଦ୍ୱାରା କିମ୍ବା କୋର୍ଟ ସଂଖ୍ୟା ବୃଦ୍ଧି କରିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହେଇନି। ଯେମିତି ପରିବାର ଅଦାଲତ ହେଲା, ପରିବାରର କେସ୍ର ସମସ୍ୟା ସମାଧାନ ହେଇଗଲା, ହେଇପାରିଲାନି। ହ୍ୟୁମାନ୍ ରାଇଟ୍ କୋର୍ଟ ହେବା ପାଇଁ ବ୍ୟବସ୍ଥା ରହିଲା, ସେ କୋର୍ଟ ହେଇପାରିଲାନି। ଯେଉଁଠି କୋର୍ଟ ଫଙ୍କସନ୍ କରୁଛି ସେ ଏକା କୋର୍ଟ, ଏକା ଜଜ୍ ଏକା। ତେଣୁ ଏଥିପାଇଁ ମୁଁ କୌଣସି ବ୍ୟକ୍ତିଙ୍କୁ ଦୋଷ ଦେଉନି, ମୁଁ କହୁନି ବିଲକୁଲ ଯେ ଜୁଡ଼ିସିଆରି ପାଇଁ ଦୋଷ। ଓଭରଅଲ୍ କହିବା କଥା ଯେ ଏଇ ସିଷ୍ଟମ ବିଷୟରେ ବିଶ୍ଳେଷଣ ହେବା ଦରକାର, ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବିଭିନ୍ନ ଇସ୍ୟୁ ତାର ରେସ୍ପନ୍ସ ବାହାର କରିକି ଯଦି ଆମେ ପରିବର୍ତ୍ତନ ରିଫର୍ମ କଥା ଚିନ୍ତା କରିବା ତାହେଲେ ସମସ୍ୟାରେ ହେବ। ଆପଣ କହିବା କଥା ୟାକୁ ନେଇକି ଗୋଟେ ଜାତୀୟ ବିତର୍କ ହେବା ଦରକାର ଯେ ଜୁଡ଼ିସିଆରିକୁ ର ବିଭିନ୍ନ ଯେଉଁ ଦିଗକୁ ନେଇକି ଚର୍ଚ୍ଚା କରିବା। ଏକ୍ଜାକ୍ଟଲି ମୁଁ ସେୟା ହିଁ କହିବାକୁ ଚାହୁଁଛି ଯେ ଜାତୀୟ ବିତର୍କ ହେବା କଥା, ସାଧାରଣ ଲୋକ ସେଥିରେ ଭାଗ ନେବା ଉଚିତ। କାରଣ ଅନେକ ସମୟରେ ଯେଉଁ ଜଜେସ୍ ମାନେ ହାଇକୋର୍ଟ ସୁପ୍ରିମକୋର୍ଟରେ ଅଛନ୍ତି, ତଳ କୋର୍ଟ ଜଜ୍ଙ୍କ କଥା ସେ ଶୁଣନ୍ତି ନାହିଁ, ଏଟା ମଧ୍ୟ ମନେ ରଖନ୍ତୁ। ଯେହେତୁ ସେମାନେ ଉପର ପାହ୍ୟାରେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଭୀଷଣ ଭୟର ବାତାବରଣ ଥାଏ ତଳ କୋର୍ଟର ଜଜ୍ମାନଙ୍କ ଭିତରେ, ସେମାନେ ହାଇକୋର୍ଟ ଚିଫ୍ ଏବଂ ସୁପ୍ରିମକୋର୍ଟର ଜଜ୍ମାନଙ୍କ ଆଗରେ କିଛି କୁହନ୍ତି ନାହିଁ। ତେଣୁ ଯେତେବେଳେ ବିତର୍କ ହେବ, ସବୁ ଲେଭେଲର ଜଜେସ୍ମାନଙ୍କର ଓପିନିଅନ୍ ନେବା ଉଚିତ, ଓକିଲମାନଙ୍କର ଓପିନିଅନ୍ ନେବା ଉଚିତ, ତାପରେ ଏମାନଙ୍କୁ ଛାଡ଼ିକି ସାଧାରଣ ଜନତା କ'ଣ ଚାହୁଁଛନ୍ତି ସେ ବିଷୟ ମଧ୍ୟ ବୁଝିଦେବା ଉଚିତ। କାରଣ ମୁଁ ଦେଖିଛି ଅନେକ ସମୟରେ ଗାଁରୁ ଲୋକମାନେ ଆସନ୍ତି, ସେମାନେ ଏତେ ସୁନ୍ଦର ନିଜ କେସ୍କୁ ମୋ ଆଗରେ ପ୍ରେଜେଣ୍ଟ କରନ୍ତି ଏବଂ ଆର୍ଗ୍ୟୁମେଣ୍ଟ କରିକି ନିଜ ପକ୍ଷକୁ ରଖନ୍ତି, ମୁଁ ଭାବେ ଯେ ଅନ୍ୟ ଯେକୌଣସି ଓକିଲ ଅପେକ୍ଷା ଏ ବ୍ୟକ୍ତି ତ ନିଜେ ପାରଙ୍ଗମ। ତେଣୁ ସେମାନଙ୍କ କଥା, ହୁଏତ ଆମ ଦେଶରେ ସମସ୍ୟା କ'ଣ ହେଉଛି, ଆମେ ବ୍ରିଟିଶ ପଦ୍ଧତି ଅନୁସାରେ ଇଂଲିଶକୁ ଆପଣେଇ ନେଇଛୁ, ତା ଫଳରେ ଆଉ ନିଜ ନିଜର ସମସ୍ୟାକୁ ଠିକ୍ ରୂପେ ଉପସ୍ଥାପିତ କରାଯାଇପାରୁନି। ବହୁତ ବଢ଼ିଆ କଥା କହିଲେ ଆପଣ, ଯେଉଁ କଥା ଯେ ଗାଁର ସାଧାରଣ ଲୋକଟେ ହେଉଛି ତାର ସମସ୍ୟାକୁ ନେଇକି ସେ ବେଷ୍ଟ ଜଜ୍ ମାନେ ହେଇପାରିବ, ଯେ ତା ଲୋକାଲ ଲେବଲରେ ମଧ୍ୟ ସେ ସମସ୍ୟାକୁ ସମାଧାନ କରିପାରିବ। ଏକ୍ଜାକ୍ଟଲି, ତ ସେକୁ ନେଇକି ମଧ୍ୟ ଯେଉଁ ଆମର ଥିଲା ଯେ ଗ୍ରାମ ନ୍ୟାୟାଳୟ ବ୍ୟବସ୍ଥା,
ଯେଉଁଟା ଆଗରୁ ଥିଲା ସେ ବ୍ୟବସ୍ଥା ହୁଏତ କାର୍ଯ୍ୟକାରୀ ହେଲେ ହୁଏତ ଆଗକୁ ଯଦି କାର୍ଯ୍ୟକାରୀ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା କାରଣ ମୋର ମନେ ଅଛି ଯେତେବେଳେ ଗ୍ରାମ ନ୍ୟାୟାଳୟ ବିଲ୍ ଆସିଲା ପ୍ରଫେସର ବକ୍ସିଙ୍କୁ ଦାୟିତ୍ୱ ଦିଆଯାଇଥିଲା ମୁଁ ମୋର ସଜେସନ୍ରେ ପଠାଇଥିଲି ଓଡ଼ିଶାରେ କନସଲଟେସନ୍ କରିକିରି ଯେ ଗ୍ରାମ ନ୍ୟାୟାଳୟ ଗୋଟେ କନସେପ୍ଟ ଏଇଟା କେବଳ ଗୋଟେ ୱାର୍ଡ଼ ନୁହେଁ ଆପଣ ଗ୍ରାମ ନ୍ୟାୟାଳୟ କହିଲା ବେଳକୁ ଲୋକଙ୍କୁ ଇନଭଲ୍ଭ କରନ୍ତୁ ଡିସିସନ୍ ମେକିଂରେ କିନ୍ତୁ ଆମର ଯେଉଁ ଏକ୍ଜିଷ୍ଟିଂ ଗ୍ରାମ ନ୍ୟାୟାଳୟ ସେଥିରେ ସେଇ କୋର୍ଟକୁ ଏକ୍ସଟେନ୍ସନ୍ କରିଦିଆଯାଇଛି କୋର୍ଟ ଯାଇକରି ଲୋକଙ୍କୁ ଭାଗିଦାର ନ କରିକି କୋର୍ଟକୁ ଖାଲି ଏକ୍ସଟେନ୍ସନ୍ କରିଦିଆଯାଇଛି ଆମେ ଆସିବା ଚର୍ଚ୍ଚାକୁ ଆଗକୁ ଜାରି ରହିବ ବର୍ତ୍ତମାନ ଏକ ଛୋଟ ବ୍ରେକ୍ ନେଇଯିବା ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ସ୍ୱାଗତ ଡକ୍ଟର ଦାସ ଟିକେ ଆପଣ ଚର୍ଚ୍ଚା ପୂର୍ବ କରୁଥିଲେ ଯେ ଯେଉଁ ଏକ୍ଜିକ୍ୟୁଟିଭ୍ ଲେଭେଲରେ ଯେଉଁ ଆକ୍ଟିଭ୍ ପ୍ରୋଆକ୍ଟିଭ୍ ହେଇକି କାମ କରିବା କଥା ବା ଜୁଡ଼ିସିଆରିକୁ ନେଇକି ଯେତିକି ସେନ୍ସିଟିଭ୍ ହେବା କଥା ସେତିକି ହେଉନି କାହିଁକିନା ଆମେ ଦେଖୁଛେ ଯେ ଗୋଟେ ଯେମିତି ବଜେଟ୍ ଆଲୋକେସନ୍ ବର୍ତ୍ତମାନ ଏକ୍ଜିଷ୍ଟିଂ ହେଉଛି ଯେଉଁ ସେଣ୍ଟ୍ରାଲ ବଜେଟ୍ ଜୁଡ଼ିସିଆରିକୁ ନେଇକି ଆଲୋକେସନ୍ ହେଉଛି 0.2% ତ ବହୁତ ସମୟରେ ତାକୁ ଦାବି ହେଉଛି ଯେ ତ 5 times ବଢ଼ାଇବା ପାଇଁ ଆଟଲିଷ୍ଟ 1% ବଜେଟ୍ ଆଲୋକେସନ୍ କରିବା କଥା ଜୁଡ଼ିସିଆରି ନେଇକି ତ ସେ କଥା ହେଇପାରୁନି ଯେଉଁଥିପାଇଁ କି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ବା ଜୁଡ଼ିସିଆରି ହେଲ୍ପଲେସ୍ ହେଇଯାଉଛି ତ ଏଠି ଏକ୍ଜିକ୍ୟୁଟିଭ୍କୁ କିଭଳି ଭାବରେ ପ୍ରୋଆକ୍ଟିଭ୍ ହେଇ କାମ କରିବା କଥା ଦେଖନ୍ତୁ ଏକ୍ଜିକ୍ୟୁଟିଭ୍ ଏସବୁ କଥା ବୁଝିନି ଏବଂ ବଜେଟ୍ ଆଲୋକେସନ୍ କରୁନି ଏକଥା ନୁହେଁ ଏକ୍ଜିକ୍ୟୁଟିଭ୍ ଡେଲିବରେଟ୍ଲି ଜୁଡ଼ିସିଆରି ପାଇଁ ବଜେଟ୍ ଇନକ୍ରିଜ୍ କରୁନାହାନ୍ତି ତା'ର 2-3 ରିଜିନ୍ ଅଛି କେବଳ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି ଏକଥା ନୁହେଁ ତା ରିଜିନ୍ଟା ହେଉଛି ଯେ ଅଧିକାଂଶ କେସ୍ ଷ୍ଟେଟ୍ ହେଉଛି ବିଗେଷ୍ଟ ଲିଟିଗାଣ୍ଟ ଅଧିକାଂଶ କେସ୍ ଷ୍ଟେଟ୍ ବିରୁଦ୍ଧରେ ଯଦି ଜଜ୍ ସଂଖ୍ୟା ଅତ୍ୟଧିକ ବଢ଼ିଯିବ ତାହେଲେ ସବୁ ଜଜ୍ମେଣ୍ଟ ଆସିବ ତାହେଲେ ଷ୍ଟେଟ୍ ଉପରେ ପ୍ରେସର୍ ପଡ଼ିବ ବିଭିନ୍ନ ପ୍ରକାରର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଧରନ୍ତୁ ଶିକ୍ଷା ଅଧିକାର ଆଇନକୁ ନେଇ ବର୍ତ୍ତମାନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଚାଲିଛି ଧରନ୍ତୁ ସେ ଜଜ୍ ସଂଖ୍ୟା ଅଧିକ ଥାଆନ୍ତା ଏବଂ ଜଲ୍ଦି ଫଇସଲା ହୋଇଯାଆନ୍ତା ତା'ର ଅର୍ଥ ରାଜ୍ୟ ସରକାରଙ୍କୁ ତୁରନ୍ତ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବା ପାଇଁ ପଡ଼ନ୍ତା ତେଣୁ ଜାଣିବୁଝିକି ସେଇଟା କରାଯାଉନି ସେମିତି ଆଉ ଗୋଟେ ବଡ଼ ଦିଗ ହେଲା ଯେ ସେମାନେ ଦେଖୁଛନ୍ତି ଯେ ଧରନ୍ତୁ କ୍ରିମିନାଲ୍ କେସ୍ରେ ଜଜ୍ ସଂଖ୍ୟା ବଢ଼େଇଦେବେ ଯଦି ବହୁତ ଜଜ୍ ଆସିବେ ଜଲ୍ଦି ଜଲ୍ଦି କେସ୍ ଫଇସଲା ହେବ ଯଦି ବହୁତ ପ୍ରସିକ୍ୟୁସନ୍ କେସ୍ରେ ବହୁତ ଲୋକଙ୍କୁ କନ୍ଭିକ୍ସନ୍ ହୋଇଗଲା ତାହେଲେ ଜେଲ୍ରେ ବ୍ୟବସ୍ଥା ନାହିଁ ଜେଲ୍ ପାଇଁ ଅଧିକ ଅର୍ଥ ବରାଦ କରିବାକୁ ପଡ଼ିବ ବର୍ତ୍ତମାନ ଯାହା ମୋ ପାଖରେ ଇନଫର୍ମେସନ୍ ଅଛି ଆମ ଦେଶରେ ଯେତିକି ଲୋକଙ୍କ ନାଁରେ କେସ୍ ହେଉଛି 25% ମୋଟେ ତାମାନେ 4 ଭାଗରୁ 1 ଭାଗ ମାତ୍ର କନ୍ଭିକ୍ସନ୍ ହେଉଛି ଆଉ 75% ଲୋକମାନେ ଖସି ଯାଉଛନ୍ତି ତାଙ୍କର ଆକ୍ୟୁଟେଲ୍ ହୋଇଯାଉଛି ତେଣୁ କନ୍ଭିକ୍ସନ୍ ରେଟ୍ ଯଦି ବଢ଼ିଗଲା ଅଧିକ ହୋଇକରି କୋର୍ଟ ଠିକ୍ ସମୟରେ କେସ୍ ଗୁଡ଼ା ଶୁଣାଣି ହୋଇକରି ତାହେଲେ ପୁଣି ଷ୍ଟେଟ୍ ଉପରେ ପ୍ରେସର୍ ପଡ଼ିବ ତେଣୁ ଏଇଟା ଗୋଟେ ମାଧ୍ୟମ ଭାବରେ ଷ୍ଟେଟ୍ ଗ୍ରହଣ କରୁଛି ଯେ ଜୁଡ଼ିସିଆରିକୁ ୱିକ୍ କରିଦିଆଯାଉ ସୋ ଦ୍ୟାଟ୍ ଷ୍ଟେଟ୍ ଉପରେ ଯେଉଁ ତା'ର ବିଭିନ୍ନ ପ୍ରକାର ଡିରେକ୍ସନ୍ କାର୍ଯ୍ୟକାରୀ ହୋଇପାରିବନି ଏବଂ କ୍ରିମିନାଲ୍ ଜଷ୍ଟିସ୍ ସିଷ୍ଟମ୍ ମଧ୍ୟ ବହୁତ ବେଶୀ ଅର୍ଥ ଆବଶ୍ୟକ କରିବନି ତେଣୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମାନେ ଏଇଟା ଟସଲ୍ ବିଟୁଇନ୍ ଜୁଡ଼ିସିଆରି ଆଣ୍ଡ ଏକ୍ଜିକ୍ୟୁଟିଭ୍ ନୁହେଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମାନେ ଜାଣିକରି ଜୁଡ଼ିସିଆଲ୍ ଇନଷ୍ଟିଚ୍ୟୁସନ୍କୁ ୱିକ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଯାହାଫଳରେ ନ୍ୟାୟିକ ବ୍ୟବସ୍ଥା ଡିଲେ ହେଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବନି ତେଣୁ ବର୍ତ୍ତମାନ ନାଗରିକ ସମାଜ ପାଖରେ ପ୍ରଶ୍ନ ଯେ ଏଇଟା କ'ଣ ସହ୍ୟ କରାଯିବ ଏତେ ଦିନ ପରେ ସ୍ୱାଧୀନତାର ପରର ବର୍ତ୍ତମାନ ତାକୁ ସହ୍ୟ ନ କରିକି ଆମମାନଙ୍କୁ ବାହାରିକି ଆଗକୁ ଆସିବାକୁ ପଡ଼ିବ ଏବଂ ଆମକୁ ଗୋଟେ ବଜେଟ୍ ଆନାଲିସିସ୍ କରିବାକୁ ପଡ଼ିବ ଆକ୍ଚୁଆଲି ଯଦି ପ୍ରତ୍ୟେକ ଜଜ୍ ପଦବୀ ପୂରଣ ହେବ ସବୁ କୋର୍ଟ ଫଙ୍କସନ୍ କରିବ କେତେ ଟଙ୍କା ଖର୍ଚ୍ଚ ହେବ କେତେ ପରସେଣ୍ଟ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ କେତେ ଆକ୍ଚୁଆଲ୍ ଖର୍ଚ୍ଚ ହେବ ଏବଂ ସେତିକି ବଜେଟ୍ ଆଲୋକେସନ୍ କରିବା ପାଇଁ ରାଷ୍ଟ୍ର ପାଖେ ସାମର୍ଥ୍ୟ ଅଛି କି ନାହିଁ ସେଠି ତାକୁ ବିଚାର କରାଯିବ ଯଦି ରାଷ୍ଟ୍ର ପାଖେ ସାମର୍ଥ୍ୟ ନଥିବ ତା'ର ଅଲ୍ଟରନେଟିଭ୍ ଆମେ ଖୋଜିବା କିନ୍ତୁ ଯଦି ସାମର୍ଥ୍ୟ ଅଛି ଡେଲିବରେଟ୍ଲି ଦେଉନାହାନ୍ତି ତାହେଲେ ତୁରନ୍ତ ଏଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ଏକଦମ୍ ଜୁଡ଼ିସିଆଲ୍ ଅର୍ଡ଼ର ପାସ୍ କରିବା ଉଚିତ ଯେ ସଫିସିଏଣ୍ଟ ନମ୍ବର ଅଫ୍ ଜଜେସ୍ ସଫିସିଏଣ୍ଟ ନମ୍ବର ଅଫ୍ କୋର୍ଟସ୍ ମଷ୍ଟ ବି ଏଷ୍ଟାବ୍ଲିଶ୍ଡ ଏକଥା ସେ କରିବା ଦରକାର ବହୁତ ବଡ଼ କଥା କହିଲେ ଶ୍ରୀଯୁକ୍ତ ପକାଲ ବହୁତ ସମୟରେ ଆମେ ଦେଖୁଛେ ଯେ ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ନଦି ଦେଉଛନ୍ତି ଯେ କେନ୍ଦ୍ର ଏ କ୍ଷେତ୍ରରେ ବରାଦ କରିବା କଥା ବ୍ୟବସ୍ଥା କରିବା କଥା ଇଭିନ୍ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ସମ୍ମିଳନୀକୁ ସିଏ କହିକି ଆସିଲେ ଯେ ମୁଁ ଯେଉଁ 8 ବିଚାରପତି ପଦବୀ ଖାଲି ପଡ଼ିଛି ହାଇକୋର୍ଟରେ କେନ୍ଦ୍ର ଇଏ ଉପରେ ପ୍ରୋଆକ୍ଟିଭ୍ ହୋଇକି ତାକୁ ଫିଲ୍ଅପ୍ କରିବା ଦରକାର ଏସବୁ କଥା ହେଉଛି ତ
ଯେଉଁଠି ମୁଖ୍ୟମନ୍ତ୍ରୀ ଏହି କ୍ଷେତ୍ରରେ କେନ୍ଦ୍ରକୁ ଦୋଷ ଦେଉଛନ୍ତି, କିନ୍ତୁ ନିଜ ରାଜ୍ୟରେ ଯେଉଁ କମିଶନରେ ଯେଉଁ ପଦବୀ ଗୁଡ଼ାକ ଖାଲି ପଡ଼ିଛି ତାକୁ ପୂରଣ କରିବା ପାଇଁ ସେ ଆନ୍ତରିକତା ଦେଖାଉନାହାନ୍ତି। ଉଦାହରଣ ସ୍ୱରୂପ ଯେ ରାଜ୍ୟ ମାନବାଧିକାର କମିଶନରେ ମୁଖ୍ୟ ଚେୟାରପର୍ସନ ପଦବୀ ଦୀର୍ଘ 2-3 ବର୍ଷ ହେଲା ଖାଲି ପଡ଼ିଛି, 5 ବର୍ଷ ହେଲାଣି ଖାଲି ପଡ଼ିଛି। ଏବଂ ମହିଳା କମିଶନ ମଧ୍ୟ ସେୟା, ଶିଶୁ କମିଶନ ସେୟା, RTI କମିଶନ ମଧ୍ୟ ସେୟା, ବହୁ କମିଶନରେ ଏମିତି ପଦବୀ ଖାଲି ପଡ଼ିଛି, କିନ୍ତୁ ଏଇଟା କ'ଣ ବୁଝା ପଡ଼ୁଛି? ବିଲକୁଲ ଠିକ୍ କଥା ଆପଣ କହିଛନ୍ତି ଯେ ଦେଖନ୍ତୁ ଆମର ଯେଉଁ ଜୁଡ଼ିସିଆରିରେ ସଂଖ୍ୟାଧିକ ହଜାର ହଜାର ସଂଖ୍ୟା ମାମଲା ପଡ଼ିବା କାରଣରୁ ସେଥିପାଇଁ ଯେଉଁ ଆମର ବିଭିନ୍ନ ଯେଉଁ ଷ୍ଟାଚ୍ୟୁଟରୀ ବଡ଼ି ବା କ୍ୱାସି ଜୁଡ଼ିସିଆଲ ବଡ଼ି ଆମେ କହୁଛେ ସେଥିପାଇଁ ଗଠନ କରାଗଲା। ଏଥିପାଇଁ ଯେ ଏଠାରେ ଲୋକ ବହୁତ ସୁବିଧା ଭାବରେ ଏବଂ ସହଜ ଭାବରେ ନ୍ୟାୟ ପାଇପାରିବେ, ତ୍ୱରିତ ନ୍ୟାୟ ପାଇପାରିବେ, ତତ୍ସହିତ ସେମାନଙ୍କୁ କୌଣସି ଯେମିତିକି ଆମେ ଓକିଲ ବା ଅନ୍ୟାନ୍ୟ ଯେଉଁ ମକଦ୍ଦମା ସମ୍ବନ୍ଧୀୟ ଖର୍ଚ୍ଚ ସେଥିରୁ ସେମାନେ ନିବୃତ୍ତ ହୋଇପାରିବେ। ତେଣୁ ସେଥିପାଇଁ ଲୋକ ମଧ୍ୟ ନିଜେ ଯାଇକି କମିଶନ ପାଖରେ ନିଜେ କମ୍ପ୍ଲେନ୍ କରିପାରିବ, ନିଜେ ମଧ୍ୟ ନ୍ୟାୟ ପାଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଖାଲି ଏବେ ଯେଉଁ ନବୀନ ବାବୁ ଯାଇଥିଲେ କେନ୍ଦ୍ର ସରକାରଙ୍କ ପାଖକୁ, ସେଠି ଯେଉଁ ସମ୍ମିଳନୀ ଯାଇଥିଲେ ସେଠି ଆମର କହିଲେ 10 ଆମେ ମୁଁ କହିକି ଆସିଛି 10 ହାଇକୋର୍ଟ ଜଜ୍ ଆମକୁ ଇଏ କରାଯାଉ। କିନ୍ତୁ କଥା ହେଉଛି ଯେ ସିଏ ଯେଉଁ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇ ଆସିଲେ ବା କେନ୍ଦ୍ର ଉପରେ ଦୋଷ ଦେଉଛନ୍ତି, ରାଜ୍ୟରେ ତ ବହୁତ କମିଶନ ଖାଲି ପଡ଼ିଛି। ରାଜ୍ୟରେ ପାଖାପାଖି ଆପଣ ଯଦି ଦେଖିବେ 10 କମିଶନ ଖାଲି ପଡ଼ିଛି। ଦେଖନ୍ତୁ ସୂଚନା କମିଶନରେ ବର୍ତ୍ତମାନ 10 କମିଶନର ରହିବା କଥା ଏବଂ ଜଣେ ଚିଫ୍ କମିଶନର ରହିବା କଥା, ସୂଚନା କମିଶନର ମାତ୍ର ଏବେ 3 କମିଶନର ଅଛନ୍ତି। ସିଏ ତାଙ୍କର ଯେଉଁ ଡିସ୍ପୋଜାଲ କେସ୍, ଡିସ୍ପୋଜାଲ ଛାଡ଼ନ୍ତୁ, ହିଅରିଂ ମାତ୍ର 10 କରୁଛନ୍ତି, ଯାହାଫଳରେ କି କେସ୍ ହଜାର ହଜାର ସଂଖ୍ୟା ପଡ଼ିକି ରହିଛି। ଏବେ ପାଖାପାଖି ଆମର ସୂଚନା କମିଶନରେ 6000 କେସ୍ ପେଣ୍ଡିଂ ପଡ଼ି ରହିଛି ଏବଂ ଇନଫର୍ମେସନ କମିଶନରେ ଆପଣଙ୍କର ଯେଉଁ ହ୍ୟୁମାନ ରାଇଟ୍ସ କମିଶନରେ 6000 କେସ୍ ପେଣ୍ଡିଂ ପଡ଼ି ରହିଛି। ଏମିତି ବିଭିନ୍ନ କେସ୍ ପଡ଼ି ରହିଛି। ରାଜ୍ୟ ସରକାର ଯେଉଁ ତତ୍ପରତା ଦେଖାଇବା କଥା ଲୋକଙ୍କୁ ନ୍ୟାୟ ଦେବା ପାଇଁ, ରାଜ୍ୟ ସରକାର ମଧ୍ୟ ଦେଖାଉନାହାନ୍ତି। ଆପଣ ଦେଖିବେ ଦୀର୍ଘ 2 ଧରି ଲୋକାୟୁକ୍ତ ବିଲ୍ ପାସ୍ କଲେ, ସରକାର କହିଲେ, ରାଜ୍ୟ ସରକାର ବାହାଦୁର ନେଲେ କି ଆମେ ପ୍ରଥମ ରାଜ୍ୟ ଦେଶରେ ଆମେ ପାସ୍ କଲୁ। ପାସ୍ କଲା ପରେ କ'ଣ ହେଲା, ଏବେ ବି ସୁଦ୍ଧା ରାଜ୍ୟରେ ଲୋକାୟୁକ୍ତ ହେଲେ ନାହିଁ, ଲୋକପାଳ ନାହାନ୍ତି, ଆପଣଙ୍କର ଯେଉଁ ପୋଲିସ କମ୍ପ୍ଲେନ୍ ଅଥରିଟିର ତା'ର ଚେୟାରମ୍ୟାନ୍ ନାହାନ୍ତି। ଆପଣ ଏବେ ହାଇକୋର୍ଟରେ ଆପଣ ଜାଣିଥିବେ ପ୍ରଦୀପ ପ୍ରଧାନ ଗୋଟେ କେସ୍ କରିଛନ୍ତି ଷ୍ଟେଟ୍ କମିଶନ ଫର୍ ଡିସାବଲ୍ଡ। ତେଣୁ ଏ ଯେଉଁ ସରକାର କ'ଣ କରିଛନ୍ତି ନା, ବିଭିନ୍ନ କମିଶନରମାନଙ୍କରେ ତାଙ୍କରି କ୍ୟାଡରମାନଙ୍କୁ ବା ତାଙ୍କରି ପାର୍ଟିର କର୍ମୀମାନଙ୍କୁ ଥଇଥାନ କେନ୍ଦ୍ର କରିଦେଇଛନ୍ତି, ଯାହାଫଳରେ କି ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି, ହଜାର ହଜାର ସଂଖ୍ୟାରେ କେସ୍ ପଡ଼ି ରହୁଛି। କମିଶନ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏକ ଥଇଥାନ କେନ୍ଦ୍ର ପାଲଟି ଯାଇଛି ନିଶ୍ଚିତ ଭାବରେ। ତ ଆପଣ କ'ଣ ମାନେ କହିବେ ଯେ ରାଜ୍ୟ ସରକାରଙ୍କର ଏଥିରେ ଆନ୍ତରିକତା ନାହିଁ, କାରଣ ଖୋଦ୍ ଏଇ ତାଙ୍କର ନିଜର ରାଜ୍ୟରେ ଯାହା ରାଜ୍ୟ ସରକାର କରିବା କଥା ସେ କରୁନାହାନ୍ତି। ବହୁ ସମୟରେ ଆମେ ଦେଖୁଛୁ ଏଇ ଜୁଡ଼ିସିଆରି କ୍ଷେତ୍ରରେ କେନ୍ଦ୍ରକୁ ଦୋଷ ଦେଉଛନ୍ତି, ତ ଏଇ କଥା କ୍ଷେତ୍ରରେ ଆପଣ କ'ଣ କହିବେ? ନା ଦେଖନ୍ତୁ, ଡକ୍ଟର ବିକାଶ ଦାସ ଯାହା ବି କହୁଥିଲେ, ପ୍ରଥମ କଥା ହେଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସରକାର ତତ୍ପରତା ଦେଖିବା କଥା। କାରଣ ଯଦି ଆମେ ଯେମିତିକି ଯେ ଜଜ୍ମେଣ୍ଟକୁ ଆମେ ଯଦି ଗୋଟେ 100 200 ପୃଷ୍ଠାର ଇଂଲିଶରେ ଆମେ କରିବା, ଯାହାଫଳରେ କ'ଣ ସାଧାରଣ ଲୋକଟା ସେଠି ବୁଝିପାରୁନି ଜଜ୍ମେଣ୍ଟରେ କ'ଣ ଲେଖା ହେଇଛି, ବା ସିଏ ତ ଗୋଟେ କେସ୍ଟା କରିବା ପାଇଁ ଯାଉଛି, ଓକିଲ ସେଠି ଯେଉଁ ତା'ର ଗୋଟେ କେସ୍ ଫାଇଲ୍ କରୁଛି ସେ କେସ୍ରେ ସେ ବୁଝିପାରୁନି କ'ଣ ଲେଖା ହେଇଛି। ତେଣୁ ସେମିତି ମଧ୍ୟ ବିଭିନ୍ନ ଆପଣ ମୋର ସିଧା ପ୍ରଶ୍ନ ଯେ ଏଇ ଯେଉଁ କମିଶନର ପଦବୀ ଗୁଡ଼ାକ କାହିଁକି ପୂରଣ ହେଉନି ବୋଲି ଆପଣ କ'ଣ ଭାବୁଛନ୍ତି? ହୁଏତେ ତାଙ୍କୁ କିଛି ଏଫିସିଏଣ୍ଟ କିଛି ସେମିତି ମିଳୁନାହାନ୍ତି ନା ନୋଇଙ୍ଗଲି ଏସବୁ? ନାଇଁ ନାଇଁ, ଜାଣିଶୁଣି ଏବେ ଏ ସରକାର ଜାଣିଶୁଣି ଏଭଳି କରୁନାହାନ୍ତି। କାରଣ ଆମେ ଦେଖିବା ବିଭିନ୍ନ ସମୟରେ ଆମର ଲୋକପାଳ ହୁଅନ୍ତୁ ବା ଆମର ଲୋକାୟୁକ୍ତ ହୁଅନ୍ତୁ, ଏସବୁ ଆପଏଣ୍ଟ କରିବାରେ କିଛି ଅସୁବିଧା ନାହିଁ ହେଇପାରେ। ଗୋଟେ 2 କମିଶନରେ ତାଙ୍କୁ ଚିଫ୍ ଜଷ୍ଟିସ୍ ମିଳୁନଥିବେ ବା ତାଙ୍କୁ ଯେଉଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, କରୁନାହାନ୍ତି। କିନ୍ତୁ ଇନଫର୍ମେସନ କମିଶନରେ ତ ଯେଉଁ 2 ଏବେ କମିଶନର ଅଛନ୍ତି, ଆମେ ଯାହା ଶୁଣୁଛୁ ସେମାନଙ୍କୁ ଘରୁ ଡାକି ଆଣି କରିଦେଲେ, ଆମେ ଯାହା ଶୁଣିଛୁ, କାରଣ ସେମାନେ ଆପ୍ଲାଏ କରିନଥିବେ, ପରବର୍ତ୍ତୀ ସମୟରେ କରାଗଲା। ତେଣୁ ଅନ୍ୟ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମଧ୍ୟ କରାଗଲା ନାହିଁ, ଆପଏଣ୍ଟମେଣ୍ଟରେ ମଧ୍ୟ ଟ୍ରାନ୍ସପାରେନ୍ସି ନାହିଁ। ତେଣୁ ଯାହାଫଳରେ କ'ଣ ହେଉଛି ନା, ସେମାନେ ଜାଣିଶୁଣି ଯେଉଁ ତତ୍ପରତା ଦେଖାଇବା କଥା ସେଇଟା ମଧ୍ୟ ଦେଖାଉନାହାନ୍ତି। କେବଳ ଖାଲି କେନ୍ଦ୍ରକୁ ଦୋଷ ଦେଇଦେଲେ ହେବ ନାହିଁ, ରାଜ୍ୟ ସରକାର ଚାହିଁଲେ ମଧ୍ୟ ବିଭିନ୍ନ ଲୋକ ଅଦାଲତ ମାଧ୍ୟମରେ ସେଗୁଡ଼ାକ କେସ୍ ବି ସମାଧାନ କରିପାରିବା ଦରକାର, ଯାହାଫଳରେ କି ବହୁତ ଗୁଡ଼ା ଯେଉଁ କେସ୍ ଅଛି ସେଗୁଡ଼ା କି ସମାଧାନ ହୋଇପାରିବ। ଆଚ୍ଛା, ତ ଜଷ୍ଟିସ୍ ମିଶ୍ର, ଆପଣ କ'ଣ ମାନେ କହିବେ ଯେ ଏଇ ଯେଉଁ ସମସ୍ୟା ଯେଉଁ ରହୁଛି, ଯେଉଁ ଡିଲେଇଂ ଜଷ୍ଟିସ୍ ରହୁଛି, ବହୁତ ସମୟରେ ଆପଣ ନିଜେ ମଧ୍ୟ ଜୁଡ଼ିସିଆରିରେ ଥିଲେ,
যে আমি এক্সিকিউটিভর কিছু সমস্যা আছে, প্রবলেম আছে, এক্সিকিউটিভ ইন্টারফেরেন্স আছে, যা ডক্টর দাস কহিলে আমি জানুছে। কিন্তু যেটা আমি দেখুছে যে যেটা জুডিশিয়াল লেভেল হওয়া কথা, যেটা স্পিডি ট্রায়াল হওয়া কথা, যে কথা হচ্ছে যেমনি আডজর্নমেন্ট কতটা ম্যাক্সিমম কতটা আডজর্নমেন্টরে কেসকু সমাধান করা কথা। আমি দেখুছে যেমনি আমি বহু চলচ্চিত্রের মধ্যে দেখুলে অন্ধা কানুন হোক বা কোর্ট হোক, যে তারিখ পে তারিখ, তারিখ পে তারিখ, এই যে কথা যেটা আমি কমন এটা সেইং হয়ে যাই, এই কথা যেটা করা কথা। এবং বিশেষ করে যেটা কয়া কথা যে ছুটি, জনে জাস্টিস কেতে ছুটি নেওয়া দরকার, কারণ জাস্টিস কু কেই কইবে নি, যেটা কন্টেম্পট অফ কোর্ট পড়ি বলি, তো কেতে সে নিজের লক্ষণ রেখা ভিতর রয়েকি কাম করিবা, বা যে মানবিকতা দেখা কথা, সে মানবিকতা আপনার হজি যাওনি বলে কি আমরা ভাবুনি কি? হ্যাঁ, মু আপনার কথা কো সংক্ষেপরে পাঁচটি পয়েন্টরে আনসার করিবি। প্রথম পয়েন্ট হেলা পনিশমেন্ট কো ডিটরেন্ট কলে কেস কমি যিবো। দ্বিতীয় পয়েন্ট হেলা জজ পোস্ট খোলিবা জজ মানক হাতের নাহি, এটা কেন্দ্র বা রাজ্য সরকার অর্থরু হুয়ে, সেমানে তেণু পয়সা দেইকিরে কিছু পোস্ট খোলিবা দরকারে। তৃতীয় পয়েন্ট হেলা 206(3) উপধারা কো প্রত্যেক রাজ্য নিহাতি প্রয়োগ করিয়া দরকার, সে কাহিঁ করুনাহান্তি, দে আর সবজেক্ট টু এক্সপ্লানেশন আর লাইবল, লাইবল ফর দ্যাট। চতুর্থ পয়েন্ট হেলা জজ মানক পাখু আসিবা, যে তারিখ পে তারিখ কহিলে অনেক জজ মানে শিথিল ভাবরে সেমানে তারিখটা দেই দিওন্তি, সেটা ভুল হোতায়। আডজর্নমেন্ট কলে সেথিপাই হেভি কস্টস করিদেলে পক্ষ বা লয়ার মান টাইম নিয়ন্তে নাহি, সে ব্যবস্থা আইনে থিলে মধ্যে অনেক কারণ তাহা হেই পারু নাহি, কাহিঁকি যদি আপন সে তো গোটে গতানুগতি হর চালি আসলানি, লয়ার মাগিলে আপন 100 টাকা কস্ট বা 50 টাকা কস্ট করুচন্তি, যদি আপন 5000 টাকা কস্ট আজি করিবে সেটি গোটে অপ্রোর হব, গোটে স্ট্রাইক ফ্রাইক হয়ে যাচ্ছে, ইভেন হাইকোর্ট জজ বা সুপ্রিম কোর্ট জজ সেথর বি বাদ পড়ু না, তেমন এই যে সিস্টম মানসিকতাটা উকিল মানে তাঁকর গোটে সেটি মনোপলি ভাগ চালছে, জজ মানে শিথিলতা চালছে, লম্বা জজমেন্ট লেখা চালছে, আডজর্নমেন্ট চালছে, এই ব্যবস্থার কিছু তো মানে কেস ডিসপোজালে নিশ্চিত ভাবে অসুবিধা হচ্ছে। যদি জজ প্রাগমাটিক ভিউ হেবে এবং ভেরি প্রম্পট হেবে তাহলে 5% কেস মধ্যে সরি যাবে। ঠিক আছে, তো বহুত গুরুত্বপূর্ণ যে সাজেসন গুড়াক দেলে ডক্টর দাস, আপন কল কহিবে যে এই এই যে ন্যায়িক ব্যবস্থার কেমতি ত্বরিত ন্যায় লোক মানে পাইপারিবে, সে ব্যবস্থার কেমতি সুধার আসিপারিব, এতে কাহাকু কিভাবে ভাবে ভূমিকা নেওয়াকু পড়িব? মু ভাবুছি আ উপরে অনেক ভাবে দৃঢ় ভাবে আলোচনা হওয়া দরকার সারা দেশের, কোণী নির্দিষ্ট ব্যক্তি আ উপরে তাঁকর ব্যক্তিগত ওপিনিয়ন কেবল দেইদেলে হব না, সে চিফ জষ্টিস অফ ইন্ডিয়া হলে মধ্য সারা দেশের এ বিষয়ে আলোচনা হয়ে কিপরি আর সমস্যার সমাধান হব সেটা বিচার করা যাব, কারণ এ যে ডিলে জষ্টিস হচ্ছে সেপা অনেক এজেন্সি দেশের দায়ী, গোটে সবুঠ বড় দায়ী ইনস্টিট্যুশন হলে লয়ার্স ইনস্টিট্যুশন, লয়ার মানে অধিকাংশ সময় যেমনি কহিলে শ্রীযুক্ত মিশ্র, অনেক সময় সেমানে কেসকু তারিখ নিয়ে চালুচ্ছন্তি, তেণু সেটাকে দূর করা হলে তাঙ্ক উপরে যে কস্ট ব্যবস্থা আছে বর্তমান ইয়ে যা কহিলে কম পয়সা কস্ট করা হচ্ছে, সে কস্ট পুঁ দেছি কি না বিচারা ক্লায়েন্টটি দেছি, যদি কস্টটি লয়ার মানক উপরে ইম্পোজ করে দিয়া যাব যে লয়ার হি দেওয়া বাধ্য, তাহলে হয়তো এ সমস্যা আসন্তানি। দ্বিতীয়রে কোর্ট সংখ্যা, কোর্ট বিভিন্ন প্রকার কোর্ট করা হয়েছে কিন্তু আকচুয়ালি তা ভিতরে গোটিয়ে কোর্ট ভিতরে সব কথা ফংশন করা হচ্ছে, যেমন জুভেনাইল জষ্টিস কোর্ট বোর্ড তা ভিতরে যে দায়িত্বে রহবা কথা তাঁকর জুডিশিয়াল নলেজ থিব যে চেয়ারম্যান, কিন্তু বর্তমান আমি কোণ দেখুছু যে সিজেএম কিংবা এসডিজেএম সেই মানুষ হি অধিকাংশ জায়গায় করা হয়েছে সারা ভারতের বিভিন্ন জায়গায় জজ, তেমন পুঁ থেকে সে কোর্টরু আসি সে কথার বসলে, সেমতি অধিকাংশ জায়গায় কোর্টর যে ধরুন হ্যুম্যান রাইট কোর্ট করা হয়েছে, সিভিল এসসি এসটি কোর্ট করা হয়েছে, সেই যে সেশনস জজ সিয়ে মধ্য সেই কোর্টর জজ, তেমন আকু ডিসেন্ট্রালাইজ যদি করা যাব বিভিন্ন স্তরে আলোচনা করা যাইকি সমস্যার সমাধান হব তাহলে সমস্যার সমাধান বাহারি পারিব। সেমতি আউ গোটে বড় ফ্যাক্টর হেলা তুরন্ত জষ্টিস দেবার মানসিকতা, দেখন্তু আম দেশের গোটে বড় সমস্যা চলছি যেটা কোন পাই সেটা হচ্ছে মু বুঝিপারুনি এপর্যন্ত বিভিন্ন কোর্ট কু বিভিন্ন সময় আমি অবগত করাইলুনি, যেতবে স্বামী স্ত্রী উভয় বাহুচ্ছন্তি আমি জয়েন্ট পিটিশন দিয়ে আজ্ঞা ডিভোর্স করিবু, তথাপি কোর্ট কৌছি না যা 6 মাস অপেক্ষা কর পুঁ তার হিয়ারিং কর,
ତାଙ୍କୁ କନସିଲିଏସନ୍ କରା ଯେତେବେଳେ ଉଭୟ ପକ୍ଷ ରାଜି କୋର୍ଟର କ'ଣ ଆବଶ୍ୟକତା ଅଛି ଇଣ୍ଟରଫିୟର କରିବାକୁ ବ୍ୟକ୍ତିଗତ ଲାଇଫ୍ରେ ସେମାନେ ତ ନିଜେ କହୁଛନ୍ତି ଆମେ ଯେଉଁଠି ଜଏଣ୍ଟ ପିଟିସନ୍ ନାହିଁ ସେ ଜାଗାରେ ସିନା ସମୟ ଦିଆଯିବ ଜଏଣ୍ଟ ପିଟିସନ୍ କାହିଁକି ଏପରି କେସ୍କୁ ଶୁଣାଣି କରାହେଉଛି ସେମିତି ଗୋଟେ କ୍ରିମିନାଲ୍ କେସ୍ରେ ମୁଁ ଦେଖୁଛି ଆଉ ଗୋଟେ ବଡ଼ ସମସ୍ୟା ଏ ଯେଉଁ ଆଣ୍ଟିସିପେଟରି ବେଲ୍ ବ୍ୟବସ୍ଥା ସେ ଆଣ୍ଟିସିପେଟରି ବେଲ୍ ହେବା ଫଳରେ ଗୋଟେ କେସ୍ ହେବ ତାପରେ ପ୍ରଥମେ ଗଲା 90% ସମୟ ଲୋକଙ୍କର ପଳେଇବ କେବଳ ଆଣ୍ଟିସିପେଟରି ବେଲ୍ ମିଳିବ କି ନ ମିଳିବ ଏଇ କଥା କରିବା ପାଇଁ କୋର୍ଟର ମଧ୍ୟ ଯଦି ଆପଣ ଦେଖିବେ ହାଇକୋର୍ଟର 90% ସମୟ କେବଳ କ୍ରିମିନାଲ୍ କେସ୍ର ବେଲ୍ ଆଣ୍ଟିସିପେଟରି ବେଲ୍ ଏଇ ଦୁଇଟା ଶୁଣିବାରେ ହିଁ ସମୟ ଯାଉଛି ଯଦି ଏ ବେଲ୍ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଆନ୍ତା ଯାହାଫଳରେ ସମ୍ଭାବନା ରହିଛି ଯେ ଲୟର୍ମାନେ ବହୁତ ବେଶୀ ଷ୍ଟ୍ରାଇକ୍ କରିବେ ଯେଉଁଥିପାଇଁ ଷ୍ଟେଟ୍ ସେଥିରେ ଆଗ୍ରହ ଦେଖାଉନି ତେଣୁ ହୁଏତ ଏ ସମସ୍ୟାର ସମାଧାନ ହୋଇଯାଆନ୍ତା ଏବଂ ଏତେ ସମୟ କୋର୍ଟକୁ ଦେବାକୁ ପଡ଼ନ୍ତା ନାହିଁ ଠିକ୍ ଅଛି ଜଷ୍ଟିସ୍ ମିଶ୍ର ବହୁତ ସମୟରେ ମଧ୍ୟ ଏ କଥା ଦାବି ହେଉଛି ଯେ ସୁପ୍ରିମକୋର୍ଟର କିଛି ଏକ୍ସଟେନ୍ସନ୍ ବ୍ରାଞ୍ଚ ହେବା ଦରକାର ଯେମିତି ରିଜିଅନାଲ୍ ହେବା ଦରକାର ଏବଂ ଅନୁରୂପ ମଧ୍ୟ ହାଇକୋର୍ଟର ମଧ୍ୟ ଏକ୍ସଟେନ୍ସନ୍ ବ୍ରାଞ୍ଚ ହେଇପାରିବ ସେଥିରେ ମାନେ ଆମେ ଦେଖୁଛେ ଯେ ଗୋଟେ ଲୋକ ବହୁ ଦୂରରୁ ମାନେ ଗରିବ ଲୋକଟେ ଅଯଥା ହଇରାଣ ହେଉଛି ପଇସା ଖର୍ଚ୍ଚ କରୁଛି ସେ ଏଇ କଥାଟା କାହିଁକି ହେଇପାରୁନି ଏଇ ଯେଉଁ ଏକ୍ସଟେନ୍ସନ୍ ବ୍ରାଞ୍ଚ ଯେଉଁଟା ଆମେ ପରିବର୍ତ୍ତିତ ଯେଉଁ ବ୍ରାଞ୍ଚ ହେବା ଶୁଣନ୍ତୁ ହାଇକୋର୍ଟ କେଉଁଠି ବସିବ ତା'ର ସିଟିଂ ପାଇଁ ସବୁ ଜାଗା ସ୍ଥିର ହେଇଥାଏ କନଷ୍ଟିଚ୍ୟୁସନାଲି ଏବଂ ଅନ୍ୟ ଲରେ ସବୁ ସ୍ଥିର ରହିଛି ସେ ଅନୁସାରେ ହାଇକୋର୍ଟ ଚାହିଁଲେ ଚାରିଆଡ଼େ ହେଇଯାଇପାରିବ ନାହିଁ କିନ୍ତୁ ଯଦି ସେ ଲଟା ଆମକୁ ଅବଷ୍ଟାକଲ୍ କରୁଛି ଲଟା ରେକ୍ଟିଫିକେସନ୍ କରିକି ବହୁତ ବହୁତ ନେଇକି ଏବେ ଏବେ ଯେମିତି ଓଡ଼ିଶାରେ ଯେମିତି ସେମାନେ ବେଞ୍ଚ ସମ୍ବଲପୁରରେ କି ବଲାଙ୍ଗୀରରେ ଏମିତି ଡିମାଣ୍ଡ କରୁଛନ୍ତି ତ ସେଥିରେ ବେଞ୍ଚ ଗୋଟେ ହେଇଗଲେ କ'ଣ କିଛି ତ ବିଶେଷ ନାହିଁ ମୋର କହିବା କଥା ଯଦି ଲରେ କିଛି ତ୍ରୁଟି ରହିଛି ତାକୁ ସଂଶୋଧନ କରି ବେଞ୍ଚ କରିଦେବା ଭଲ ସେଇଟା ମୋର ବ୍ୟକ୍ତିଗତ ଏବଂ ଅନୁରୂପ ମଧ୍ୟ ସୁପ୍ରିମକୋର୍ଟର ମଧ୍ୟ ଯଦି ଇଷ୍ଟର୍ଣ୍ଣ ଜୋନ୍ରେ ମଧ୍ୟ ବେଞ୍ଚ ଯଦି ହେଇପାରିଲା କୋଲକାତାରେ ହେଇପାରିଲା ସେମିତି ମଧ୍ୟ ବହୁତ ଭଲ ସେଇଟା ମୋର ମତ ଆଚ୍ଛା ବ୍ୟକ୍ତିଗତ ଭାବରେ ମୁଁ ଏଥିରେ ଆପଣ କ'ଣ ଭାବୁଛନ୍ତି ଯେ ଏକ୍ଜିକ୍ୟୁଟିଭ୍ର ମାନେ ଆନ୍ତରିକତା ନାହିଁ ଶୁଣନ୍ତୁ ବେଞ୍ଚ ଗଲା ପରେ ରାଜ୍ୟ ଭାଙ୍ଗିବା ଏବଂ ଦେଶ ଭାଙ୍ଗିବା ପ୍ରଶ୍ନ ଉଠିପାରେ ଏଇଟାକୁ ପଲିଟିସିଆନ ମାନେ ଉପଲବ୍ଧି କରୁଛନ୍ତି ସେଇ ହିସାବରେ ଏଇସବୁ ପଲିଟିକ୍ସ ନେଇକି ସେଟା ହଉନାହିଁ ବେଞ୍ଚଟା ସିମ୍ପଲି ହେଇଯିବାର ଅସୁବିଧା ଯେତିକି ନାହିଁ ବେଞ୍ଚ ହେଲା ପରେ ରାଜ୍ୟ ଖଣ୍ଡ ଖଣ୍ଡ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବନି ଏସବୁ ଜିନିଷ ସେମାନେ ବିଚାରକୁ ଆଣୁଛନ୍ତି ଏବଂ ଲୟର ବି ଲାଗୁଛନ୍ତି ଯେଉଁଠି ରହିଛନ୍ତି ତାଙ୍କର କେସ୍ଟା ସିଆଡ଼େ ହେଲେ ସିଆଡ଼େ ବାଇଫର୍କେଟେଡ଼୍ ହେଇଯିବ ଆଚ୍ଛା ଆଉ ଗୋଟିଏ କଥା ଆପଣଙ୍କ ପ୍ରଶ୍ନ କଲାବେଳୁ ଏଇ ଡକ୍ଟର ଦାସଙ୍କର ଗୋଟେ କଥା ମୁଁ ଟିକେ ଉତ୍ତର ଦେବାକୁ ଚାହେଁ ସେ ଯେଉଁ କହିଲେ ଯେ 6 ମାସ ଭିତରେ କାହିଁକି ରଖାଯାଉଛି ଜଏଣ୍ଟଲି ତ ଆସିଛନ୍ତି ଆମ ଲରେ ସେଇଟା ରହିଛି ଜଜ୍ କ୍ୟାନଟ୍ ଆଭଏଡ୍ ଦ୍ୟାଟ୍ ତାପରେ କନସିଲିଏସନ୍ କରିବ ମୋର କହିବା କଥା ସେ ଲଟା ଆମେଣ୍ଡେଡ଼୍ ହେଇଯିବା ଦରକାର ଲଟା ପରିବର୍ତ୍ତନ ହେବା ଦରକାର ଏଇଭଳି ଲକୁ ଦେଖିକିରି କେଉଁଟା ଅବଷ୍ଟାକଲ୍ ଆସୁଛି ଆମେ ଦୁଇ ଜଣ ରହିବୁନି ତୁମେ ଆମକୁ 6 ମାସ ବାଧ୍ୟ କରି ରଖିବ ତାପରେ କନସିଲିଏସନ୍ କରିବ ଆଜି ନଥିବ ସିଏ କାଲି ନଥିବ ସିଏ ସେଠି ବର୍ଷେ ଆମେ ଯଦି ଆମେରିକାରୁ ବା ଲଣ୍ଡନରୁ ଆସିଛୁ ଦୁଇଟା ଲୋକ କ'ଣ କରିବୁ ଆମେ ଏଇ ଯେଉଁ ଲ ସବୁ ପରିବର୍ତ୍ତନ ଠିକ୍ ଅଛି ଲ ଛୋଟ ଛୋଟ ଯେଉଁଟା ଆମେଣ୍ଡମେଣ୍ଟ ହେବା ଦରକାର ସେଇଟା ହେବା ଜରୁରୀ ଆମର ସମୟ ସରିଯାଉଛି ଶେଷ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ଶ୍ରୀକାନ୍ତ ପକାଲଙ୍କ ସହିତ କ'ଣ ଆପଣ କହିବେ ଯେ ଏଇ ବ୍ୟବସ୍ଥା ଏକ୍ଜିକ୍ୟୁଟିଭ୍ ଜୁଡ଼ିସିଆରି ଏ ବ୍ୟବସ୍ଥାରେ କେମିତି ସନ୍ତୁଳନ ରହିବ ଏଇଭଳି ଭବିଷ୍ୟତରେ ଆଉ ବିଚାରପତିକୁ ଆଉ କାନ୍ଦିବାକୁ କେମିତି ପଡ଼ିବନି ନା ଦେଖନ୍ତୁ ପ୍ରଥମ କଥା ହେଉଛି ଏଇ ଯେଉଁ ଜୁଡ଼ିସିଆଲ ସାର୍ ଯାହା କହିଲେ ଜଷ୍ଟିସ୍ ମିଶ୍ର ଯାହା କହିଲେ ଡକ୍ଟର ବିକାଶ ଦାସ ଯାହା କହିଲେ ପ୍ରଥମ କଥା ହେଉଛି ଏଥିପାଇଁ ଯେଉଁ ମାମଲା ଗଡ଼ୁଛି ଲୋକ ନ୍ୟାୟ ପାଉନାହାନ୍ତି ସେଥିପାଇଁ ସମସ୍ତେ ଦାୟୀ ଏକ୍ଜିକ୍ୟୁଟିଭ୍ ଲେବୁଲ୍ ବି ଦାୟୀ ଜୁଡ଼ିସିଆରି ବି ଦାୟୀ ଜୁଡ଼ିସିଆରିରେ ଯେମିତି ତୁରନ୍ତ ହିୟରିଂ ବାରମ୍ବାର ନ କରି ବାରମ୍ବାର ସେ କେସ୍ଟା କେମିତି ଡିସ୍ପୋଜ୍ ହୋଇପାରିବ ଚେଷ୍ଟା କରିବା ଦରକାର ସେମାନଙ୍କର ଛୁଟି ସଂଖ୍ୟା ବି କମ୍ କରିବା ଦରକାର ଏବଂ ସେମାନେ ମଧ୍ୟ ସୁପ୍ରିମକୋର୍ଟ ସୋ ମୋଟୋ କିଛି ନେବା ଦରକାର ଯେ ସରକାରଙ୍କୁ ମାଗିବା ଦରକାର ଯେ କାହିଁକି ତୁମେ ଜଜ୍ ଆପଏଣ୍ଟମେଣ୍ଟ କରୁନ କାହିଁକି ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ବା ବଜେଟ୍ରେ ଆଲୋକେସନ୍ କରୁନ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରୁନ ତେଣୁ ଏମିତି ପ୍ରଶ୍ନ ହେବା ଦରକାର ଏବଂ ଏକ୍ଜିକ୍ୟୁଟିଭ୍ ମଧ୍ୟ ସେମାନେ ନିଜ ତରଫରୁ ଏଇ ଯେଉଁ ଜୁଡ଼ିସିଆଲ ରିଫର୍ମ ପାଇଁ କିଛି ମଧ୍ୟ ପାର୍ଲାମେଣ୍ଟରେ ଡିସ୍କସନ୍ ହେବା ଦରକାର
ଏବଂ ୟା ଉପରେ ପାର୍ଲାମେଣ୍ଟରେ ଗୋଟେ ଡିବେଟ୍ ହେବା ଦରକାର। ଠିକ୍ ଅଛି, ଡକ୍ଟର ଦାସ ଆପଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ? ମୁଁ ଭାବୁଛି ଏଥିପାଇଁ ବର୍ତ୍ତମାନ ସମୟ ଆସିଛି, ଏକ୍ଜିକ୍ୟୁଟିଭ ତା ପକ୍ଷରୁ ଦାୟିତ୍ୱ ନେବା କଥା। ଚିଫ୍ ଜଷ୍ଟିସ୍ଙ୍କର ମତ ଶୁଣିଲା ପରେ ଏକ୍ଜିକ୍ୟୁଟିଭ ତା ତରଫରୁ ଦାୟିତ୍ୱ ନେବା ଉଚିତ। ଗୋଟେ କମିଶନ ଗଠନ ହେବା ଦରକାର ଏ ବିଷୟରେ। କମିଶନ ସାଧାରଣ ଜନତାଙ୍କଠୁ ତାଙ୍କର ଓପିନିଅନ୍ ନେବ, କେବଳ ଜଜେସ୍ମାନଙ୍କର ଠାରୁ ଓପିନିଅନ୍ ନେଇ କମିଶନ ରିପୋର୍ଟ ଦେଲେ ହେବନି। ସାଧାରଣ ଲୋକଙ୍କ ଠାରୁ ନେଇକରି ଏ ଯେଉଁ ଆଇନର ଛୋଟ ଛୋଟ ପରିବର୍ତ୍ତନ ଦରକାର, ଯାହାଫଳରେ ଜଲ୍ଦି ଜଲ୍ଦି କେସ୍ ଗୁଡ଼ିକ ସମାଧାନ ହୋଇପାରିବ, ସେହି ପ୍ରକାର ସମସ୍ୟା ଗୁଡ଼ିକୁ ଖୋଜି ବାହାର କରି ବିଭିନ୍ନ ଆଇନର ଆମେଣ୍ଡମେଣ୍ଟ ହେବ ଏବଂ କିପରି ତୁରନ୍ତ ନ୍ୟାୟ ମିଳିପାରିବ ଏବଂ କଷ୍ଟ ଇଫେକ୍ଟିଭ ହୋଇପାରିବ, ସେର ତା ସମସ୍ୟାର ସମାଧାନର ବାଟ ବାହାର କରିବା ଦରକାର। ରେଦର ଦେନ୍ ଚିନ୍ତା କରିବୁ ଯେ କେତେ ଅଧିକ ଜଜ୍ ବଢ଼େଇ ଦେବି, ପୁଣି କେତେ ଇଏ ବଢ଼େଇ ଦେବି, କେତେ ବଜେଟ୍ ଆଲୋକେସନ୍ କରିଦେବି, ଆ ଅପେକ୍ଷା କେମିତି ବର୍ତ୍ତମାନ ଥିବା ଯେତିକି ବ୍ୟବସ୍ଥା ରହିଛି ତା ଭିତରେ ସମସ୍ୟାର ସମାଧାନର ବାଟ ଖୋଜିଲେ ଭଲ। ଏବଂ ସେଥିପାଇଁ ଯାହା ପାଖରେ ଏଇ ପ୍ରକାର ଭିଜନ ଥିବ ସେମିତି ଜଣେ ବ୍ୟକ୍ତିଙ୍କୁ ନେଇକରି କମିଶନ ଗଠନ ହେବା ଦରକାର। ଏମିତି ନୁହେଁ ଯେ ପୁଣି ଜଣେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯେ ରିଟାୟାର୍ଡ କରିଥିବେ, ଯାହାଙ୍କର ବିଲକୁଲ ଆଗ୍ରହ ନଥିବ, ସେମିତି ଜଣେ ବ୍ୟକ୍ତିଙ୍କୁ ନେଇକି କମିଶନ କଲେ କୌଣସି ଉତ୍ତର ମିଳିବନି। ଯିଏ ନାଗରିକ ସମାଜ ପ୍ରତି ପ୍ରତିବଦ୍ଧତା ଅଛି ସେପରି ଜଣେ ବ୍ୟକ୍ତି ଯଦି ଏହାକୁ ଅଧ୍ୟୟନ କରିବେ, ଏ ସମସ୍ୟାର ସମାଧାନର ବାଟ ନିଶ୍ଚୟ ଅଛି ବୋଲି ମୁଁ ଅନୁଭବ କରୁଛି। ବଢ଼ିଆ କଥା। ଜଷ୍ଟିସ୍ ମିଶ୍ର, ଶେଷ ମତାମତ ଆପଣ କ'ଣ ରଖିବେ? ସେ ତ ଶେଷ ମତାମତ ହେଲା କେସ୍ ଛିଣ୍ଡାଇବା ପାଇଁ ଛୋଟ ଛୋଟ ଆଇନର ପରିବର୍ତ୍ତନ ନିତାନ୍ତ ଜରୁରୀ। ଦ୍ୱିତୀୟରେ ଏକ୍ଜିକ୍ୟୁଟିଭ ମାନେ ସ୍ୱତଃପ୍ରବୃତ୍ତ ହୋଇକରି ଫଣ୍ଡ ଆଲୋକେସନ କରିବା ଦରକାର, ଏବଂ ମୁଁ ଭାବୁଛି ପ୍ରଥମେ ସେମାନେ 5% 10% ବଢ଼େଇ ଦିଅନ୍ତୁ, ବଢ଼ିଗଲେ ନିଶ୍ଚୟ କାମ କିଛି ଛିଡ଼ିବ। ଯଦି ଘରଦ୍ୱାର ପ୍ରୋବ୍ଲେମ୍ ରହୁଛି, ମୋ ମତରେ କୋର୍ଟ 2 ସିଟିଂ ହେଉ, କିଛି ଲୋକ ସକାଳୁ 12 ଯାଏ କରିକି ଯାଆନ୍ତୁ, ଆଉ କିଛି ଲୋକ 12 6 ଯାଏ କରନ୍ତୁ, ଆସିକରି 2 ସିଟିଂ ହୋଇପାରିବ, ସେହି ସମାନ ଘରେ ବି କାମ ଚାଲିପାରିବ। ଏବଂ ଓକିଲମାନେ ଟିକିଏ ମଧ୍ୟ ଭିଜିଲାଣ୍ଟ ହେଇକି ଟିକିଏ ଆଉ ବେଶୀ ଟାଇମ୍ ଟଙ୍କା ଉପରେ ଇନସିଷ୍ଟ କରିବା କଥା ନୁହେଁ, ଜଜ୍ମାନେ ମଧ୍ୟ ଭିଜିଲାଣ୍ଟ ଏବଂ ପ୍ରୋଆକ୍ଟିଭ ହେଇକରି ଟାଇମ୍ ଲାଇଟ୍ଲି ଦେବା ଉଚିତ ନୁହେଁ। ବଢ଼ିଆ ବଢ଼ିଆ ମତାମତ ଆପଣ ଦେଇଛନ୍ତି ଅତିଥିମାନଙ୍କ ଠାରୁ। ଦର୍ଶକ ବନ୍ଧୁ, ଶେଷରେ ଆମେ ସମୟ ହେଇଛି ଆଜିର ଚର୍ଚ୍ଚାକୁ ଏଠି ଶେଷ କରିବା ପାଇଁ। ଆଜିର ଚର୍ଚ୍ଚାରେ ଯେଉଁ ଆଲୋଚନା ହେଉଥିଲା ନ୍ୟାୟପାଳିକାର ଯେଉଁ ଦୁରାବସ୍ଥା ନେଇକି, ଯେଉଁ ପ୍ରଧାନ ବିଚାରପତି ତାଙ୍କର ଯେଉଁ ଭାବବିହଳ ପ୍ରଦର୍ଶନ କଲେ, ଏହାପରେ ଅତିଥିମାନଙ୍କର ଯେଉଁ ବହୁତ ମୂଲ୍ୟବାନ ବକ୍ତବ୍ୟ ଦେଇଛନ୍ତି ଯେ ସାମ୍ବିଧାନିକ ବ୍ୟବସ୍ଥାର ଏହାର ଗୋଟେ ପରିବର୍ତ୍ତନ ହେବା ଦରକାର। ଛୋଟ ଛୋଟ ଯେଉଁଗୁଡ଼ାକ ଆମେଣ୍ଡମେଣ୍ଟ ହେବା କଥା କେସ୍, ଯେଉଁଟା ନିଜେ ରାଜ୍ୟ ସରକାରଙ୍କ ହାତରେ ଅଛି, କେନ୍ଦ୍ର ସରକାରଙ୍କ ହାତରେ ଅଛି, ତା ମଧ୍ୟ ପରିବର୍ତ୍ତନ ହେବା ଦରକାର। ଏବଂ ୟାକୁ ନେଇକି ଯେଉଁ କନଭିକ୍ସନ୍ ରେଟ୍ ଯେଉଁଟା ବର୍ତ୍ତମାନ କମ୍ ଅଛି, ତାକୁ ଜଜ୍ ମାନେ ପ୍ରୋଆକ୍ଟିଭ ହୋଇକି କନଭିକ୍ସନ୍ ରେଟ୍ଟା ମଧ୍ୟ ସେଭଳି ବଢ଼େଇବା ଦରକାର। ଏବଂ ଯେଉଁ ଭାଷାଗତ ସମସ୍ୟା ଅଛି ତଳ ସ୍ତରରେ, କୋର୍ଟ ସ୍ତରରେ, ତାକୁ ମଧ୍ୟ ସେ ପ୍ରତି ମଧ୍ୟ ଯେଉଁ ଲାଙ୍ଗୁଏଜ୍କୁ ମଧ୍ୟ ଯେଉଁ ବ୍ୟାରିୟର୍ ହେଉଛି, ତାକୁ ମଧ୍ୟ ଯତ୍ନବାନ ହେବା ଦରକାର। ଏବଂ ସଭା ଶେଷରେ ବର୍ତ୍ତମାନ ସମୟ ଆସିଛି ଯେ ବର୍ତ୍ତମାନ ଏଇ ଯେଉଁ ନ୍ୟାୟପାଳିକାକୁ ନେଇକି ଏକ ଜାତୀୟ ବିତର୍କର ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ ସ୍ତରରେ ଏଇ ଯେଉଁ ଚର୍ଚ୍ଚା ଚାଲିବ, ତାହେଲେ ସାଧାରଣ ଲୋକଟି ଯେଉଁ ନ୍ୟାୟପାଳିକା ଉପରେ ଆସ୍ଥା ରଖିଛି, ତା'ର ସେଇ ଅତୁଟ ବିଶ୍ୱାସ କାଏମ ରହିପାରିବ। ତ ଆଜିର ଚର୍ଚ୍ଚାରେ ଅତିଥିମାନେ ଯେଉଁମାନେ ଆମ ସହିତ ଥିଲେ, ଡକ୍ଟର ବିକାଶ ଦାସ, ଜଷ୍ଟିସ୍ ଉମାଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ପକାଲ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରି ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା। ନମସ୍କାର।